ଆଜି ଆମେ ଶୁଣିବା ବୃହତ୍ ଦ୍ୱିତୀୟ ଓଷା ବା ଦ୍ୱିତୀବାହନ କଥା। ପ୍ରଥମ ଛାନ୍ଦ। ଜୟତୁ ଜୟ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦ୍ୱିତୀବାହନ, ଯାହା ନାମ କୋଟି ସଂସାରେ ସାର, ଶୁଣିଲେ ନାନା ତୋଷ ହୋଇପାର। ଦ୍ୱିତୀୟ ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଛା ମଡ଼ିଛି ଅବିବାହୀ ନାରୀ, କାଳପୁରୁଷ ପେଟ ହରା ସ୍ତ୍ରୀ। କୂଳନାଶକୁ କାକ ବାଞ୍ଛା ମିଳେ, ଚନ୍ଦ୍ରଗ୍ରହଣ ଫଳ ବନ୍ଧ୍ୟ ଠୁଳେ। କୂଳଟା ସ୍ତ୍ରୀ ସେ ଅକର୍ମା ନାରୀ, ଏ ଓଷା କଲେ ଏତେ ଦୋଷ ତରି। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା, ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ସେହୁ କରଇ ନିଷ୍ଠା। ନିଷ୍ଠାର ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲିଭିବ। ଦ୍ୱିତୀୟ ଓଷାର ଫଳ ବିଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ଦ୍ୱିତୀୟା ଛାନ୍ଦ। ଅଶ୍ୱିନ କୃଷ୍ଣ ସପ୍ତମୀ ଦିନ, ଏକବାର କରି ଓଷା ବିଧାନ। ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀର ପିଠା ଆଦି ଘୃତାକ୍ତ ଅନ୍ନ। ଏକା ଲେଉଟିଆ ଶାଗକୁ ଛାଡ଼ି, ସର୍ବପରିବା ସେ ଯାହାକୁ ଲୋଡ଼ି। ଏମାନେ ସଂଯୋଗ କରି ଥୋଇବ, ସୁଗନ୍ଧ ଘେନିଣ ସାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ, ତୋଠୋଳିଆର ନିର୍ମଳ କରି। ବାଲିରେ ଚିଲ ଶିଆଳ ଗଢ଼ିବ, ଦୁହିଁଙ୍କ ଦୁଇ ଦାନ୍ତ କାଠି ଦେବ। ଅପାମା ରଙ୍ଗରେ ସେ ଦାନ୍ତ କାଠି, ଆଉ କାଠିମାନ ବିଧି ନୁହେଁଟି। ନାଡ଼ ଲଗା ଜହ୍ନି କାକୁଡ଼ି ମାନ, ତାହାଙ୍କ ଉପରେ କରି ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି, ମନର ବାଞ୍ଛା ମନରେ ସୁମରି। ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମଉନ ହୋଇ। ପିନ୍ଧିବ ଆସି ସ୍ୱଧ୍ୱନି ବସନ, ସିନ୍ଦୂର କଜ୍ଜଳ ଆଉ ଚନ୍ଦନ। ଯାହାର ସେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ତ ଅତି ଦୁର୍ଲଭ। ପୃଷ୍ଠମାନେ ସବୁ ଯତନ କରି, କ୍ଷୀରି ପିଠା ଆଦି ସମ୍ଭାର ଭରି। ସକଳ ଦ୍ରବ୍ୟ ରାନ୍ଧିଥିବା ସାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦ୍ୱିତୀବାହନକୁ ନୈବେଦ୍ୟ ଦେବ, ତଦନ୍ତେ ଚିଲ ଶିଅଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସେମାନ ଦେବ। ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦ୍ୱିତୀବାହନ ପୂଜିବ। ଏହି ରୂପେ ଏକବାରକୁ କରି, ରାତ୍ର ପାହିଲେ ସେ ଓଷା ତରି। ଦ୍ୱିତୀୟ ଛାନ୍ଦ କଥା ହେଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ତୃତୀୟ ଛାନ୍ଦ। ଅଷ୍ଟମୀ ଦିନ ପ୍ରଭାତକୁ ଉଠି, ଚିଲ ଶିଆଳକୁ ଯାଇଣ ଭେଟି। ବିଧି ବିଧାନେ ସ୍ନାନ ସାରିବ, ସେଦିନ ଶାକ ସେ ନିର୍ଜଳ ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ, ଓଠ ସଜାଡ଼ି ଆନନ୍ଦ ମନରେ। ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକେ ଦଣ୍ଡ ପାଇବ। ଚାରିକୋଣିଆ କରିଣ ଖୋଳିବ, ମଝି ଦୀପଦଣ୍ଡି ପରି କରିବ। ଦୈର୍ଘ୍ୟ ପ୍ରାୟ 2 ହାତେ ପ୍ରମାଣ,
ଏଥିରୁ କେବେ ନ କରିବ ଆନ। କଣିପୋତୟ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟରେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁ ଫୁଲ ମଣ୍ଡି ପୁରାଇ ସନ୍ଧି। କୋଠି ମଧ୍ୟରେ କଦଳୀ ଲଗାଇ, ଦୂତୀ ବାହନ ବନ ତାକୁ କହି। ବାଞ୍ଝି ମରିଛି ପୁତ୍ର ଦୋଷ ପାଇ, ଦକ୍ଷିଣେ ସ୍ଥାପିବ ଦି ଡାଳ ନେଇ। ବାସ ଜୁଇ ଡାଳ ଆଣି ସତ୍ୱର, ଯତନେ ରୋପିବ ଯହିଁ ପାଶର। ନାନାଦି ବନରେ ମୁରୁଜ କରି, ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରି। ଚିଲ ଶିଆଳକୁ ରଖି ଉତ୍ତର, ପଶ୍ଚିମରେ ଦୂତୀ ବାହନ ପୁର। ସକଳେ ପିନ୍ଧଣ ଶୁକ୍ଳ ବସନ, ସିନ୍ଦୂର କଜ୍ଜଳ ମାଣ ଘେନିଣ। ଉତ୍ତମ ରୂପେ ସୁବେଶ ହୋଇବ, କୋଠି ସମୀପରେ ଯାଇ ବସିବ। ଘୃତ ଦୀପ ଗୋଟି ଜାଳି ଜାଗର, ସମ୍ପାଦି ରଖିବ ପୂଜା ସମ୍ବାର। ନିଆଁ ଲୁହା ଯହିଁ ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ଭିଆଇ। ଆଖୁ କନ୍ଦମୂଳ ନଡ଼ିଆ ମୁଗ, ପାଚିଲା କଦଳୀ ସୋଲା ନାରଙ୍ଗ। ବଡ଼ ଚଣା ମୂଳା ପାନ କାକୁଡ଼ି, ମକା କରମଙ୍ଗା ନର କୋଳି। ଉଆ ଉଜାମ୍ବିଳ ଲେମ୍ବୁ କମଳା, କେରଣ୍ଠା କୋଳି ଯେ ପଦ୍ମ ପୁଷ୍କରା। ଜହ୍ନି କଖାରୁ ଆଦି କରି ଯେତେ, 21 ଦ୍ରବ୍ୟ ଏହି ସଂଯୁକ୍ତେ। ଚାଙ୍ଗୁଡ଼ା ଗୋଟିକେ ସକଳ ଭରି, ନୂଆ ବସନକୁ ପାହାଡ଼ କରି। ପୂଜା ଘେନାଇ ମିଳି କୋଠି ପାଶେ, ବସିବେ ସକଳ ମନ ହରଷେ। ଭଣ୍ଡାର ଘରରେ ଚାଙ୍ଗୁଡ଼ା ମାନ, ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଥିବ, କୋଠି ଚାରି ପାଶେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ, ଆଗ କୋଠିରେ ପକାଇବ ତାହା। ଏଥ ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ ହୋଇ। ଦୂତୀ ବାହନ ନୁହନ୍ତି ସନ୍ତୋଷ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ସାନନ୍ଦେ ନାରୀ, କଥା ଶୁଣିବ ଏକ ମନ କରି। କୌଣସି ଆଡ଼କୁ ମନ ନ ଦେବ, କଥା ଶେଷରେ ହୁଳହୁଳି ଦେବ। ଏଥି ଉତ୍ତାରୁ ଶୁଣ ସେହି କଥା, ଦୂତୀ ବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ନଗ୍ର ଏକ, ସେ ନଗ୍ରେ ବସନ୍ତି ଅନେକ ଲୋକ। ଅଷ୍ଟପାଟକଙ୍କ ଆଦି ପରଜା, ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା। ନାନା ଐଶ୍ୱର୍ଯ୍ୟେ ବଢ଼ଇ ଧନ, କାହାରି ବଢ଼ଇ ନାହିଁ ସନ୍ତାନ। ସେ ନଗ୍ରେ ଦୁର୍ଲଭ ନାମୀ ବ୍ରାହ୍ମଣୀ, ବାଲୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣୀ ଶୋଭା, କିଏ ବା ପାର୍ବତୀ ରତି କି ରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପ ସ୍ତୁତି କରଇ ନୀତି। ଅକର୍ମେ ନ ଥାଇ ସୁକର୍ମେ ଥାଇ, ଉଚିତ ଦୁଃଖ ଯେତା ପାଳଇ। ସପତ୍ନୀ ନାମେ ଯେ ତାର ପୋଇଲି, କୁଟା କରନ୍ତି ଦଣ୍ଡ ଲୋକ ବୋଲି। ଏସନେ ତହିଁ କିଛି ଦିନ ଗଲା, ଆଶ୍ୱିନ ମାସ ପିତୃପକ୍ଷ ହେଲା। ଶ୍ରାଦ୍ଧ କରିବାକୁ ସବୁରି ମନ, ସୁରଜିତ ରାଜା କହେ ବଚନ। ମନ୍ତ୍ରୀ କି ଚାହିଁ ରାଜା ଆଜ୍ଞା ଦେଲେ, ଆମ୍ଭେ ସେ ଶ୍ରାଦ୍ଧ କରିବା ବୋଇଲେ। ଧାନ କୁଟା ଦେବେ କୁଟ ତୁଣିକି,
କୁଟା ଧାନ ଏଇ ଦେଲେ ବ୍ରାହ୍ମଣୀକି, ରାଜନରେ କୋଠ ଖନ୍ଦା ହେବ, ଚାରିଦିନେ ସବୁ ଚାଉଳ ଦେବ। ଖରାକୁ ସିନା ସବୁରି ଭରସା, ଦଇବରେ କଲା ଘୋର ଭରସା, କେହି ନ କୁଟିଲେ କୁଟାର ଧାନ, ବ୍ରାହ୍ମଣୀରେ ହେଲା ଅଧୈର୍ଯ୍ୟ ମନ। କୁଟା ଚାଉଳର ଘରେ ତୋରା, କେମନ୍ତୁ ମୁଁ ଦେବି ନ ହେଲା ଖରା, ଚାଉଳ ନ ଦେଲେ ଦଣ୍ଡିବ ନେଇ, ସତ୍ୟ ମନାସିଲା ସୂର୍ଯ୍ୟଙ୍କୁ ଚାହିଁ, ମୋ ପତି ହେବ ଧର୍ମ ନିରଞ୍ଜନ, ଶୁଖାଇ ଦିଅ ମୋ ଉଷୁନା ଧାନ। ସତ୍ୟ ସତ୍ୟ ଯହୁଁ କଲା ବ୍ରାହ୍ମଣୀ, ଆକାଶେ ସଳି ଯାନ୍ତେ ଦିନମଣି, କିରଣ ତେଜେ ଶୁଖାଇଲା ଧାନ, ସତ୍ୟ କରିଛି ଦେବ ନିରଞ୍ଜନ। ଶୁଖିଲା ଧାନକୁ କୁଟିଲା ନେଇ, ଆଉ ମାନିଛନ୍ତି ସବୁ ସେଇ, ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ, କାମ ଆରତେ ନ ରହି ଧୈର୍ଯ୍ୟ, ବୁଡ଼ିଲା ବେଳେ ସେ ହୋଇଲା ରାତି, ବ୍ରାହ୍ମଣୀ ଘରକୁ ସୂର୍ଯ୍ୟ ଚଳନ୍ତି, ଏମନ୍ତ କୃତ୍ୟ ସେ ବ୍ରାହ୍ମଣୀ କଲା, ସତ୍ୟ କରି ପୁଣି ନିଃସତ ହେଲା, ସତ୍ୟ କରିଛି ଆସିବେ ଅବଧି, ମନେ ବିଚାରିଲା କପଟ ବୁଦ୍ଧି, ସପନିୟ ମଣେ ତାହାର ଦାସୀ, ସୁବେଶ ତାକୁ କରାଇଲ ବସି, ନାନା ଅଳଙ୍କାର ଭୂଷଣ କରି, ପାଟ ଉପରାଣ ପାଟେ ପହୁରି, ଯେଉଁ ଖଟେ ଶୋଇଥାଏ ବ୍ରାହ୍ମଣୀ, ତହିଁରେ ତାକୁ ଶୁଆଇଲା ଆଣି, ପୋଇଲ ଶୁଅଇ ଯେ ବଣ ଘରେ, ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ, ଆଗତ କରି ଦାସୀକି ବୋଲାଇ, ପୁରୁଷ ଅଇଲେ ଡରିବୁ ନାହିଁ, ତୁକାର କରି ନ ବୋଲିବୁ ତାଙ୍କୁ, ମାଗିଲା ମାତ୍ରକେ ଦେବୁ ଦେହକୁ, କିଛି ନ ବୋଲି ତୁନି ହୋଇଥିବୁ, ଯାହା କହିବୁ ମନରେ ରଖିବୁ, ନିଶା ନିର୍ଜନରେ ଶୋଇଲେ ଯାଇ, ବିଜେ କଲେ ଛାୟା ଦେବୀର ସାଇ, ଦିନକର ନାଥ କାମେ ଆରତେ, ଏକତେ ବ୍ରାହ୍ମଣୀ କରିଛି ସତ୍ୟ, ନାନା ରସ ବନ୍ଧେ କରିବେ କେଳି, ବିଚାରି ବ୍ରାହ୍ମଣୀ ମନ୍ଦିରେ ମିଳି, ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ, ପୋଇଲି ଶୋଇଛି ସୁବେଶ ହୋଇ, ସେ ଅନ୍ତର୍ଯ୍ୟାମୀଙ୍କ ଉଦାର ନାହିଁ, ଦାସୀ ବୋଲି କରି ଚାହିଁଲେ ତହିଁ, ଏତେ ବିଚାରି ବାହୁଡ଼ିଲେ ବେଗ, ଆମ୍ଭେ କି ଛୁଇଁବା ଦାସୀର ଅଙ୍ଗ, ମଦନେ ଉଚ୍ଛନ୍ନ ହେଉଛି ଅଙ୍ଗ, ତେଣୁ ହୋଇ ନାହିଁ କାମିନୀ ସଙ୍ଗ, ସେଇ ବ୍ରାହ୍ମଣୀ ଅଗଣା ଭିତରେ, ପ୍ରସାବ କଲେ ଲେଉଟିଆ ମୂଳେ, ଯେତେକ ବୀର୍ଯ୍ୟ ଉତ୍ସ ଘରେ ଥିଲା, ପ୍ରସାବ ସଙ୍ଗତେ ଗଛେ ପଡ଼ିଲା, ନିରାଶେ ପ୍ରଭୁ ଚଳିଲେ ଭୁବନ, ଶ୍ରୀ ପୁରୁଷୋତ୍ତମ କହେ ବଚନ। ପଞ୍ଚମ ଛାନ୍ଦ। ଏଥୁଅନ୍ତେ କଥା ଶୁଣ ସୁଜନ, ପୁଣି ନିଶି ପାହି ହୋଇଲା ଦିନ, ବ୍ରାହ୍ମଣୀ ଉଠି ଦାସୀଙ୍କୁ ପୁଥିଲା, କହଲ ରାତ୍ରରେ କେ ଆସିଥିଲା, ଦାସୀ ବୋଇଲା ମୁଁ ଜାଣକୁ ନାହିଁ, ଦେଖିଲ ଘରେ ଖରା ଥିଲା ହୋଇ, ଶୁଣିନ ବ୍ରାହ୍ମଣୀ ହେଲା ମୌନ, ପାଞ୍ଚିଲା ମୁହିଁ ହେଲି ସତ୍ୟ ଭଗ୍ନ, ଦାସୀକି ଫେଡ଼ି କିଛି ନ କହିଲା, ଲେଉଟିଆ ଗଛେ ବୀର୍ଯ୍ୟ ରହିଲା, ଏମନ୍ତେ ଗଲା ସେ କିଛି ଦିବସ, ବ୍ରାହ୍ମଣୀ ହୋଇଲା ପାକା ସ୍ପରଶ, ପଞ୍ଚମ ଦିନେ ଶୁଦ୍ଧ ସ୍ନାନ କଲା, ପୋଇଲିକି ତାର ରାଇ ବୋଇଲା, ଆହେ ସପନୀ ଶୁଣ ତୁ ବେଗ, ଅନାବନା କରି କରଲ ଶାଗ, ଏକଥା କେହି ତ ଜାଣନ୍ତି ନାହିଁ, ସେହି ଲେଉଟିଆ ତୋଳିଲା ଯାଇ,
ଯତନ କରି ଖରଡ଼ିଲା ପୁଣି। ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ଅକ୍ଷୟ ବୀର୍ଯ୍ୟ ତ କ୍ଷୟ ନହିଲା। ରାଣ୍ଡି ବ୍ରାହ୍ମଣୀ ଗର୍ଭଭାସ ହେଲା। ଦିନକୁ ଦିନ ତ ପେଟ ଦିଶିଲା। ଭୋଟ ଭାଟ କଥା ଦଣ୍ଡେ ପଡ଼ିଲା। ରାଜାଙ୍କ ଛାମୁରେ ପଡ଼ିଲା ଯାଇ। ଧରାଇ ନେଲେ ଲୋକ ବର ଗାଇ। ରାଜା ଆଜ୍ଞା ଦେଲେ ଶୁଣ ବ୍ରାହ୍ମଣୀ। ଏତେ ଅନୀତି କଲୁ କାହିଁ ପୁଣି। ରାଜା ବଚନେ ବ୍ରାହ୍ମଣୀ କହଇ। ଶୁଣି ମହାଦେବ ସାବଧାନ ହୋଇ। ଆଶ୍ୱିନ ମାସ ପିତୃପକ୍ଷ ହେଲା। ଶ୍ରୀନବରୁ ଧାନ କୁଟା ପଡ଼ିଲା। ସମସ୍ତ ଘରେ ଧାନ ଦେଲେ ନେଇ। ମୋ ଘରେ ଧାନ ଅଜାଡ଼ିଲେ ଯାଇ। ଧାନ ଦେଇ କରି ସେବକ ଗଲେ। ଚାରିଦିନକୁ କଣ୍ଟ ସେହୁ କଲେ। ଏମନ୍ତେ ନହୁଁ ସେ ବରଷା ହେଲା। ଧାନ ଓସାଇଲା ଖରା ନ କଲା। ଚାଉଳ କେମନ୍ତେ ରାଜାକୁ ଦେବି। ନହେଲେ ତ ମୁନି ଦଣ୍ଡ ପାଇବି। ଏମନ୍ତ ମୋର ଚିତ୍ତେ ଚିନ୍ତା କଲ। ସୂର୍ଯ୍ୟ ଦେବତାଙ୍କୁ ମନେ ସ୍ମରିଲି। ମୁହଁ ବୋଇଲି ଦେବତାଙ୍କ ଘର। ମଧୁଆରେ ଧାତି ଖରା କର। ଖରା କଲେ ମୁହିଁ ଚାଉଳ ଦେବି। ତୁମ୍ଭକୁ ମୋର ଅଙ୍ଗ ସମର୍ପିବି। ମୋହ ମନ ଦନ କରେ ଜାଣିଲେ। ସେଦିନ ମୋର ହାରେ ଖରା କଲେ। ଧାନ କୁଟି କରି ଚାଉଳ ଦେଲି। ରାଜାଙ୍କର ଠାରେ ନିର୍ଦ୍ଦୋଷୀ ହୋଇଲି। ଏମନ୍ତ ତହୁଁ ସେହି ରଜନୀରେ। ଦିନକରନାଥ ବିଜୟ କଲେ। ମତେ ମନରେ ସେ କପଟ କଲି। ତାହାଙ୍କୁ ମୁହିଁ ଅନ୍ତର ହୋଇଲି। ପୋଇଲି କି ସୁବାସେ କରାଇ। ଆପଣା ଖଟେ ଶୁଆଇଲି ନେଇ। ତାହା ଜାଣିଲେ ପ୍ରଭୁ ଦିନକର। କପଟ ଦେଖି ବାହୁଡ଼ିଲେ ଖର। ଏମନ୍ତ ତହୁଁ କିଛି ଦିନ ଗଲା। ମୋହର ଶୁଦ୍ଧ ସ୍ନାନ ହୋଇଲା। ଶାଗ ଖାଇବାକୁ ବଳିଲା ମନ। ଲେଉଟିଆ ଶାଗ କଲି ରନ୍ଧନ। ଏତେ ମାତ୍ର ଦେବ ମୁହିଁ ଖାଇଲି। ଖାଇବା ମାତ୍ରେ ଗର୍ଭଭାସ ହେଲି। ଏତକ ଯହୁଁ ସେ ରାଜା ଶୁଣିଲେ। ରାଣ୍ଡି ବ୍ରାହ୍ମଣୀ କି ମେଲାଣି ଦେଲେ। ତାହାର ପତି ଦିନକର ନାଥ। ଦଣ୍ଡିବାକୁ କେହି ନୁହେଁ ସମର୍ଥ। ଯାହା ଗର୍ଭେ ଅଛି ଦୂତି ବାହନ। ମହାତେଜ ମୂର୍ତ୍ତି ସୂର୍ଯ୍ୟର ବର୍ଣ୍ଣ। ରୂପ ଦେଖି କରି ଦଣ୍ଡିଲେ ନାହିଁ। ଗ୍ରାମରୁ ଦେଲେ ବାହାର କରାଇ। ବିଧବା ବ୍ରାହ୍ମଣୀ କାତର ହୋଇ। ଶ୍ରୀପୁରୁଷୋତ୍ତମ ଦାସ ଭଣଇ। ଷଷ୍ଠ ଛନ୍ଦ। ଏଥୁ ଅନ୍ତରେ ଜନେ ଶୁଣିମା। ବିଧବା ବ୍ରାହ୍ମଣୀ ଗୁଣ ଗାରିମା। ଗ୍ରାମ ବାହାରେ କଲା ଏକ ଘର। ଅସତୀ ଦୋଚାରି ବୋଲନ୍ତି ନୀର। 10 ମାସ ଯହୁଁ ହେଲା ସମ୍ପୂର୍ଣ୍ଣ। ଆଶ୍ୱିନ କୃଷ୍ଣ ଅଷ୍ଟମୀର ଦିନ। ଆଦ୍ରା ନକ୍ଷତ୍ରରେ ସେ ରାଶି ମିଥୁନ। ଉଦୟ ଜନମ ଦୂତି ବାହନ। ରୂପ ଗୁଣ କିସ ଉପମା ଦେବା। କାମଦେବ ପ୍ରାୟ ଦଶଇ ଶୋଭା। ଦିନକୁ ଦିନ ବତଇ କୁମର। ଶୁକ୍ଳ ପକ୍ଷରେ ସେନେ ଶଶଧର। ଦିନକୁ ଦିନ ବୟସ ବିଶେଷ। କହୁ କହୁ ହେଲା 5 ବରଷ। ରାଜଜେମା ଦେଇ ମନ୍ତ୍ରୀକୁ ମହର। ସାଧବ ପୁଅ କଟୁଆଳ ବାଳ। ପଢ଼ନ୍ତି ଯେ ଚାଟଶାଳୀରେ ଯାଇ। ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢ଼ୁ ପଢ଼ୁ ଗଲା କିଛି ଦିବସ। ନାନାଦି ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ କରେ ବସନ୍ତେ ପଢ଼ି। କୁମର ହସ୍ତୁ ଖଡ଼ି ଗଲା ଗଡ଼ି। ଦୋସାଧୁ କୁମର ଥାଇ ବୋଇଲା।
ଅଣବାବୁଆର ଘଡ଼ି ଗଡ଼ିଲା। ଅସତୀ କୁମାର ଯାର ଜାତକା, ଏଡ଼େ ଗରବରେ ବ୍ରାହ୍ମଣ ଟୋକା। ତାହା ଶୁଣି ଦୂତୀ ବାହନ ରୋଷ, କାନ୍ଦି କାନ୍ଦି ଘରଠାରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଲୁ ରଙ୍କୁଣୀ ଧନ। ଭାଜିଥିବ ଯେବେ ଗଢ଼ାଇ ଦେବି, ଯାହା ବୋଲିବୁ ତାହା ଖୋଜି ଆଣିବି। ନୋହିଲେ କା ସଙ୍ଗେ କରିଛୁ କଳି, ରାଜାଙ୍କୁ କହି ଅଣାଇବି ଧରି। ଦୂତୀ ବାହନ କରି ମହାକୋପ, ବୋଇଲା ପୁଣି ନାହିଁ ମୋର ପାପ। ତୁ ଯେବେ ଅସତୀ ତୋ ପୁଅ ମୁହିଁ, ଧିକ୍ ଜୀବନ ଧରିବି କ'ଣ ପାଇ। ବାହନ ବୋଇଲା କହିଛୁ ମିଛ, ବାପକେ ତାକୁ ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବୋଇଲା ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାହନ ଯେ ଶୋଇଲେ ଯାଇ, ଶ୍ରୀପୁରୁଷୋତ୍ତମ ଦାସ ଭଣଇ। ସପ୍ତମ ଛାନ୍ଦ। ଏଥୁ ଅନ୍ତେ କଥା ଶୁଣ ସୁଜନ, ଦୂତୀ ବାହନଙ୍କ ମହିମା ମାନ। ସେଦିନ ନିଶି ପ୍ରଭାତ ହୋଇଲେ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲେ। ମାତା ବୋଇଲେ ରେ କୁଳ ନନ୍ଦନ, ପିତା ତୋର ଏହି କର ଦର୍ଶନ। ମାତାଙ୍କ ବଚନେ ଦୂତୀ ବାହନ, ପିତାଙ୍କୁ ଚାହିଁ କରନ୍ତି ଦର୍ଶନ। ବିଜୟ ସୂର୍ଯ୍ୟ ଏକା ଛତ୍ର ରଥ, ପୁତ୍ରକୁ ଦେଖି ବଢ଼ାଇଲେ ହସ୍ତ। ଦିନକର ନାଥ ଅତି ସ୍ନେହରେ, ପୁତ୍ରକୁ ନେଇ ବସାଇ କୋଳରେ। ରତନମଣି କଣ୍ଠରେ ବାନ୍ଧିଲେ, ଅମୂଲ୍ୟ କୁଣ୍ଡଳ କର୍ଣ୍ଣେ ଖଞ୍ଜିଲେ। ଚୁମ୍ବନ ଦେଇଣ ଅତି ସ୍ନେହରେ, କଙ୍କଳ ବଳୟ ଭରି ଭୁଜରେ। ପୁତ୍ରକୁ କୋଳେ ଧରି ମହାସୁଖ, ବୋଇଲେ କିମ୍ପା ତୋ ମନରେ ଦୁଃଖ। ପିତା ବାଣୀ ଶୁଣି ଦୂତୀ ବାହନ, ବୋଇଲେ ମୁଁ ଯେବେ ତୁମ୍ଭ ନନ୍ଦନ। ଏଡ଼େ ଲୋକକୁ ସେ କରିଛ ପତି, ସେ କିମ୍ପା ସଫାରେ ହେଲା ଆସତି। ସସ୍ନେହ ବଚନେ ଦେବ ତପନ, କହିଲେ ମୋ ଧନ ଦୂତୀ ବାହନ। ଆନନ୍ଦ ହୋଇଣ ଏବେ ଯାସା, ତୋ ମାତା ଫସାରେ ପାଇବ ପୂଜା। ସାଧିବି ଭଜନ ହୋଇବ ନାରୀ, ସକଳ ପୂଜିବେ ପାଦେ ତୋରି। ବାଛି ମିଛି ଯେଉଁ ନାରୀ ହେବେ, ତତେ ସେବା କରି ବର ପାଇବେ। ଜଗତେ ବିସ୍ତାର ହୋଇବ କୀର୍ତ୍ତି, ତୋ ମାତା ହୋଇବ ପରମ ସତୀ। ଏବେ ତୁ ଯାଅ ଯା ମୋହର ସୁତ, ଏ ପୁଣ୍ୟ ଓଷା ଜଗତେ ବିଖ୍ୟାତ। ଜଗତ ଜନ ଜାଣିବେ ଯେ ମନ୍ତେ, ଆମ୍ଭେ ଅଳଙ୍କାର ଦେବା ସେ ମନ୍ତେ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ, ଦ୍ୱିତୀୟ ଓଷାକୁ କରିବେ ନରେ। ତାହା ଶୁଣି ସୁତ ମତେ ପ୍ରବେଶ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଅଷ୍ଟମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ନର, ମାତାଙ୍କ ଆଗେ ଭେଟିଲେ କୁମର। ଦେହ ଅଳଙ୍କାର ଭୂଷଣ ଦେଖି, ଜନନୀ ମନରେ ବହୁତ ସୁଖୀ। ଯେତେ ବଚନ ପିତା ଥିଲେ ଭାସି, ଜନନୀଙ୍କ ଆଗେ କହିଲେ ଆସି। କହୁ କହୁ ଦିନ ଦୁଇ ପ୍ରହର, ମଥା ଉପରେ ହେଲେ ଦିନକର। ଚିତ୍ରମେଘୀ ପଟ ସୁବର୍ଣ୍ଣ ବାହି, ପଦକ ନୂପୁର ମେଖଳା ତହିଁ। ବସିଣ ତାଡ଼ ବେଶ ପସାରି, ନାନା ଅଳଙ୍କାର ବସନେ ଭରି। ସର୍ବନର ନାରୀ ଅଛନ୍ତି ଚାହିଁ, ବ୍ରହ୍ମଣୀ ଉପରେ ଦେଲେ ପକାଇ। ସୂର୍ଯ୍ୟମଣ୍ଡଳ ବୋଲି ରାଜ୍ୟ ଯେତେ, ସବୁରି ଆନନ୍ଦ ପ୍ରସନ୍ନ ଚିତ୍ତେ।
ଧର୍ମକ ପତ୍ନୀ ଯେ ଧର୍ମ କୁମର, ଦର୍ଶନ ପାଇକି ଧାଇଲେ ନର। ବାଳକ ବୃଦ୍ଧ ସହିତେ ଧାମନ୍ତି, ମାନ୍ୟଜନ କଥା କେ ନ ମାନନ୍ତି। ଧର୍ମ କହିଥିଲେ ଯେତେ ଚରିତ୍ର, ଦ୍ୱିତୀୟ ଓଷା ଯେ ଉତ୍ତମ ବ୍ରତ। ଯେତେ ଅଳଙ୍କାର ସେ ଦେଇଥିଲେ, ମାତାଙ୍ଗରେ ତାହା ଭୂଷଣ କଲେ। ଦେବସ୍ତ୍ରୀ ଆଦି ସକଳ ଜନ, ଦ୍ୱିତୀୟ ଓଷାକୁ କଲେ କ ବନ୍ଧନ। ଯେ କାଷ୍ଠା କରି ଯାହା ମନାସଇ, ତାକୁ ସେ ଫଳ ଅବଧି ମିଳଇ। ଯେବା କାଷ୍ଠା କରି ଏ ଓଷା କଲେ, ଧନବତୀ ପୁତ୍ରବତୀ ହୋଇଲେ। ସେହି ଦିନରୁ ସେ ହେଲା ବିଖ୍ୟାତ, ଦ୍ୟୁତି ବାହନ ଏ ଓଷା ପବିତ୍ର। ଅଷ୍ଟମ ଛନ୍ଦ କଥା ହେଲା ଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ନବମ ଛନ୍ଦ ଏଥୁ ଅନ୍ତରେ ଶୁଣ ଏବେ ଆନ, ଦ୍ୱିତୀୟ ଓଷାର ମହିମା ମାନ। ଚିଲ ଶିଆଳ ଗଛ ପରେ ଥିଲେ, ଦ୍ୱିତୀୟ ଓଷା ପୂଜିବାର ବେଳେ। କି ଓଷା କରନ୍ତି ସର୍ବତରୁଣୀ, ଦୁହେଁ କୁହାକୁହି ହୋଇଲେ ପୁଣି। କାହାର ବ୍ରତ ଏ କାହାର ପୂଜା, ଅତି କାଷ୍ଠା ହେଉ ବ୍ରତଙ୍କ ରାଜା। ଏମନ୍ତ କାଷ୍ଠା ଆନରେ ନ ଦେଖି, ଦୁଇ ଭଉଣୀ ଲୋ କରିବା ଦେଖି। ଏମନ୍ତ କରି ସେ ବିଚାର କଲେ, ଓଷାଇତିଏ ଯାହା ପୂଜୁଥିଲେ। ତାହାଙ୍କ ଛଡ଼ା ଛଡ଼ି ଚୋପା ସେତେ, ଛଡ଼ାମଳ କୁଟି ସ୍ନାନ ନିମନ୍ତେ। ସେମାନେ ଘେନି ବ୍ରତ ଆଚରିଲେ, ଡାଳ ପରେ ବସି କଥା ଶୁଣିଲେ। ପୂଜି ସାରି ଗଲେ ଯେ ଯାହା ପୁର, ଏ ଦୁହେଁ ରହିଲେ ବୃକ୍ଷ ଉପର। ଏଥି ଉତ୍ତାରୁ ଯେ ଯେମନ୍ତେ କଲେ, ଚିଲ ଶିଆଳ କଥା ଶୁଣ ଭଲେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା ସ୍ରୋତ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା, ଶିଆଳ ଗୋଟି ସ୍ରୋତରେ ପଶିଲା। ଦଇବେ ରଜନୀ ହେଲା ଅପାର, ଗ୍ରାମ ବାହାରେ ମହା ସେଠି ଘର। ସକାଳ ଓଷା ପୂଜିବାର ବେଳେ, ସେ ଯେ ନିନ୍ଦା କଲା ବିହଳେ। ବୋଇଲା ଭାତ ଖାଇ ମତ ହୋଇ, ମିଛେ ମାତନ୍ତି ହୁଳହୁଳି ଦେଇ। ଏମନ୍ତ କରି ଯହୁଁ ନିନ୍ଦା କଲା, ଅଦ୍ଭୁତେ ତାର ପୁତ୍ର ହିଁ ମଲା। ତାହାକୁ ରାତିରେ ଯେ ଶ୍ମଶାନରେ, ପକାଇ କରି ଅଇଲେ ସତ୍ୱରେ। ସ୍ନାନ ଶୃଗାଳ ଥୋକାଏ ଖାଇଲେ, ଅସ୍ଥି ମାଂସ ହୋଇ ଥୋକାଏ ଥିଲେ। ଶିଆଳ ଖଣ୍ଡିଏ ଲୁଚାଇ ଆଣି, କୋରଡ଼ ଭିତରେ ରଖିଲା ପୁଣି। ଶିଆଳ ମନରେ ହୋଇ ବିମୁଖ, କାଷ୍ଠାରେ ସହି ନ ପାରିଲା ଭୋକ। ଚିଲ ସଙ୍ଗତରେ ଡାଳେ ନ ବସି, କୋରଡ଼ ଭିତରେ ପଶିଲା ଆସି। କୋରଡ଼ ଭିତରେ ରଖିଛି ଯାହା, ମୁଡ଼ୁ ମୁଡ଼ୁ କରି ଚୋବାଏ ତାହା। ଚିଲ ଡାକ ଦେଲା ଆସିଆ ଲୋ ଭଉଣୀ, ମୁଡ଼ୁ ମୁଡ଼ୁ କରିକି ଖାଉ ପୁଣି। ଶିଆଳ ବୋଇଲା ନାହିଁ ତ କିଛି, କଣ ଖାଇବି ଓଷା କରିଛି। କାଷ୍ଠାରେ ଯାହା ମୁଁ ସ୍ନାନ କଲଟି, ଶୀତେ ମୁଡ଼ୁ ମୁଡ଼ୁ ବାଜୁଛି ପାଟି। ତେଣୁ ମୁଁ ଡାଳେ ବସି ନ ପାରଇ, ଶୀତ କଳାକୁ କୋରଡ଼େ ପଶଇ। କୋରଡ଼େ ପଶି ମାଉଁସ ଖାଇଲା, ଚିଲଟି ଡାଳେ କାଷ୍ଠାରେ ରହିଲା। ଏମନ୍ତେ ତହିଁ ପାହିଲା କରାତି, ଥୋକାଏ ଦିନ ତହିଁ ଥିଲେ ବର୍ତ୍ତି। ଚିଲ ଶିଆଳ ପାଇଲେ କଷଣ, ଥୋକାଏ ଦିନେ ଲଭିଲେ ମରଣ। ନବମ ଛାନ୍ଦ କଥା ହେଲା ଶେଷ, ଭାବେ ବଣିଲେ ପୁରୁଷୋତ୍ତମ ଦାସ। ଦଶମ ଛାନ୍ଦ
ଏଥୁ ଅନନ୍ତରେ ଶୁଣ ସୁଜନ, ଚିଲ ଶିଆଳଙ୍କ ଚରିତ ମାନ। ଦୂତି ବାହନ କାଷ୍ଠା ଓଷା ଫଳେ, ଦୁହେଁ ଜନମିଲେ ଉତ୍ତମ କୂଳେ। ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ, ଜନ୍ମ ହୋଇଲେ ଦୁଇ ଭଉଣୀ। ଶିଅଳ କୋଟି ଜ୍ୟେଷ୍ଠ ଆସି ହେଲା, ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ନାମ ତା ପୁଣି। ସୁକୁମାରୀ ହୋଇ ପିତାର ଘରେ, ଆନନ୍ଦ ହୋଇ ଯେ ବଞ୍ଚିଲେ ଭଲେ। ଏମନ୍ତ ଥକାଏ ଦିନ ଅନ୍ତର, ସାଧବ ମନ୍ତ୍ରୀ ଦୁହେଁ ହେଲେ ବର। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିଭା ହେଲେ ତାହାକୁ ପୁଣି। ଚିଲ ଯେ କୁଳବତୀ ହୋଇଥିଲା, ସାଧବ ନାରୀ ସାଧବାଣୀ ହେଲା। ପୂର୍ବକୃତ ଓଷା ପୁଣ୍ୟର ବେଳେ, ଭୋଗ ଭୁଞ୍ଜିଲେ କରମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ହୋଇ ସଭାରେ ରହିଲା। ଚିଲ କାଷ୍ଠାରେ ବ୍ରତ ଆଚରିଲା, ଅନେକ ପୁତ୍ର ତହୁଁ ଜାତ କଲା। ଏତେ ମହିମାରେ ଦ୍ୱିତୀୟା ଓଷା, କଲା ଲୋକଙ୍କର ସୁଫଳ ଦଶା। ସେ ଧର୍ମ ନିରଞ୍ଜନ ପୟରୟ, ସୁର ଅସୁର ହେବେ ନିରନ୍ତର। ତେଣୁ ସେ ଧର୍ମ ଶ୍ରୀ ଚରଣେ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଏକାଦଶ ଛନ୍ଦ। ଏଥୁ ଅନ୍ତରେ ଯେ ଏ ଦିବ୍ୟ ବାଣୀ, ଏମନ୍ତେ କଲେ ସେ ଦୁଇ ଭଉଣୀ। ମନ୍ତ୍ରୀ ଭାରି ଚାର ଯେତେ କହେଲେ, ଜନ୍ମ ହୋଇ ସବୁ ତାର ମଲେ। ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳବତୀ ହେଲା ମହା ପଡ଼ିଛି। ଚିଲଟି ତହିଁ ମହା କଷ୍ଟା କଲା, ଧନବତୀ ପୁତ୍ରବତୀ ହୋଇଲା। ଜନ୍ମ ହେଲେ 21 ପୁତ୍ରେ, ମହା ସୁନ୍ଦର ସେ ଅଟନ୍ତି ସୂତେ। ତେଣେ ରହିଥାଇ ପୂର୍ବର ଜ୍ଞାନ, କାଷ୍ଠା କରିଥାଇ ଦୂତି ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ, ନିରୋଗୀ ଆନନ୍ଦ ହୋଇ ସକଳେ। ଅନେକ ପୋଇଲି ଅନେକ ଧନ, କୁଳବତୀ ସୁଖେ କଟାଏ ଦିନ। ଶାଳାବତୀ ହେଲା ମନ୍ତ୍ରୀ କାମିନୀ, ଏତେ ଅଭାଗା ପୂର୍ବ କର୍ମ ଘେନି। ଅନେକ କୁମାର ଜାତ ହୁଅନ୍ତି, ମରିଚି ଦୋଷେ ସମସ୍ତେ ମରନ୍ତି। ନିରତେ ନୟନ ଲୁହ ଗଡ଼ଇ, କେଶ ବସନ କିଛି ନ ରୁଚଇ। ସାନ ଭଉଣୀ ପୁତ୍ରମାନେ ଦେଖି, ମନେ ହେଉଥାଉ ସେ ମହା ସୁଖୀ। ମୋହ ସାନ ହୋଇ ଏମନ୍ତ ହେଲା, ଅପୂର୍ବ ପୁତ୍ରମାନ ଜାତ କଲା। ଏମ ସଙ୍ଗେ ମରିଚି ନୋହିଲା, ବହୁ ସୁଖେ ଘର ଦୁଆର କଲା। ଏତିକି ସହଇ ଦେହ ମୋହର, ସାନ ଭଉଣୀର ଏତେ ଗୁମର। ଏମନ୍ତ ବିଚାରି ମନ୍ତ୍ରୀର ନାରୀ, ପୁତୁରାକୁ ଦେଖି ହୁଏ ବିଦାରୀ। ପୂର୍ବରେ ଯାହାର ଅର୍ଜିତ ନାହିଁ, ଏ ଜନ୍ମେ ଲୋଡ଼ିଲେ ପାଇବ କାହିଁ। ଛଳ ଛନ୍ଦ ଯେ ସାଧବାଣୀ ଠାରେ, କିଛି ନଥାଏ ଯେ ଆପଣା ଘରେ। ପୁତ୍ରମାନଙ୍କୁ କହଇ ମଧୁର, ନିତି ଯାଉଥିବ ମାଉସୀ ଘର। ଜ୍ୟେଷ୍ଠ ମାଉସୀ ମାଥାଠାରୁ ଗଲେ, ତୁମକୁ ଧରୁଥିବ ସେହୁ କୋଳେ। ଦେଖିଲେ ଆନ ମାନ ହେଉଥିବ, ମନ ଦୁଃଖ ତାର ପସର ଯିବ। ଏହା ବିଚାରି ସୁତଙ୍କୁ ପେଶଇ, ମନ୍ତ୍ରୀ ଭାରି ଯା ତାହା ନ ଜାଣଇ। ବୋଲଇ ଦେଖଣା ଚାହାଣି ପାଇ, ପୁଅଙ୍କୁ ଦେଉଥିଲା ପଟିଆଇ। ଏମନ୍ତ ସହୁ ନାଇଁ ମୋର ଦେହ, ପୋଡ଼ିଯାଉ କି ନା ଏହାଙ୍କ ଦେହ। ଏମନ୍ତ ବିଚାର କରି ନିରତେ, ପୁତୁରାମାନ ମାରିବି କେମନ୍ତେ।
ମୋହ ସଙ୍ଗତରେ ମାଡ଼ି ମାଡ଼ି ଛୁହୋଇ ଦେଖିନ ଚାହାଣା ମୋହର ନହୁ କପଟ କରୁ ତା ପୁଅକୁ ମାରି ଦେଖାଇବି ନେଇ ପାଣି ତାହାରି ଏତେ ପାଞ୍ଚ କରି ସେହି ଅଢ଼ିନ ଦାସୀକି ବୋଲୋଇ ବିଶ୍ୱାସ ବାଣୀ ଆଲୋ ଦାସୀମାନେ ଏମନ୍ତ କର ଭଉଣୀ ପୁଅ ଅସହଣୀ ମୋର ତାହାଙ୍କୁ ମାରିବା ବିଶ୍ୱାସ କରି କେହି ନ ଜାଣିବେ କପଟେ ଧରି ସାନ୍ତାଣୀ ଯାହା ଆଜ୍ଞା ସେ କଲେ ଭାଙ୍ଗି ପାରନ୍ତି କି ବୋଇଲି ଭଲେ ବୋଇଲେ ତୁମ ଆଜ୍ଞା ପରାମଣ କରିବୁ ଆମ୍ଭେ ତାହାଙ୍କ ମରଣ ଦାସୀଙ୍କ ବାଣୀ ଶୁଣି ମନ୍ତ୍ରୀ ନାରୀ ମାରିବା ପାଇଁ ହୋଇଲା ତିଆରି ହସି ପୁରୁଷ ତମ ଭବଇ ମନ ମାଇଲେ ରଖିବେ ଦୂତି ବାହନ ଦ୍ୱାଦଶ ଛନ୍ଦ ଏଥି ଉତ୍ତାରେ ଯେ ପୁତୁରା ମାନେ ମାଉସୀ ପାଶେ ମିଳିଲେ ବହନେ ତାହାଙ୍କୁ ଦେଖି କରି ମନେ ଭାଳି ଗୁପତ କରି ତେଣୁ ଦେଲା ଜାଳି ବୋଲୋଇ ବାବୁରେ ଏଣିକି ଆସ ଭୁଞ୍ଜିବକୁ ଦେବି ଦିବ୍ୟ ପରସ ବାଳକ ସିନା ଦୋଷ ତ ମଣିଲେ ଯେତିକି ନେକିଲା ତେଣିକି ଗଲେ ସବୁକୁ ମାରି କଲା ଖଣ୍ଡ ଖଣ୍ଡ ସ୍ୱରୂପ ନୁହଁଇ ମାୟାର ପିଣ୍ଡ ତାହାକୁ ନେଇ ହାଣିବାର ବେଳେ ଦୂତି ବାହନ ଜାଣି ଯୋଗ ବଳେ ମାୟା ନେଲେ ଅନ୍ତର୍ଧାନ କରି ମାୟାକୁ ମରକୁ ମାଉସୀ ମାରି ଦାସୀଙ୍କି ବୋଇଲା ସବୁରି ମୁଣ୍ଡ ଚାଙ୍ଗୁଡ଼ି ଗୋଟିକେ କରଲ ରୁଣ୍ଡ ଏତେକେ ତାର ସବୁ ପୁତ୍ର ମଲା ମୋହ ପରା ହୋଇ ମଡ଼ିଛି ହେଲା ଚାଙ୍ଗୁଡ଼ ନଗଟିକେ ପୁରାଇ ନିଅ ମାତାଙ୍କୁ ସାଇ ମୁଣ୍ଡ ଶାକ ଦିଅ ଦାସୀମାନେ ଶୁଣି ଏମନ୍ତ କହଲେ ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ ଉପରେ ଝିନ ବସନ ଘୋଡ଼ାଇ ସାଦ ପାଣି ହାରେ ମିଳିଲେ ଯାଇ ଖଟ ଦୋଳି ପରେ ବସିଛି ସୁଖେ ଧାଇ ପରିବଳ ଅଛନ୍ତି ପାଖେ ଏ ସମୟ ମୁଣ୍ଡ ଚାଙ୍ଗୁଡ଼ି ଧରି ସାଦ ପାଣି ପାଶେ ନେଇଣ କରି ବୋଇଲି ବୋଲେ ଶୁଣ ସାଧ ବାଣୀ ନେଇ ରଖ ଯାହା ଅଛି ମୁଆଣି ତୁମ୍ଭ ଭଉଣୀ ଶିଳାବତୀ ଭଲେ ପୁତୁରାଙ୍କ ପାଇଁ ଯୋଗାଡ଼ ଦେଲେ ଆପଣ ଆଗ ନୟନରେ ଦେଖ ପୁଅଙ୍କ ପାଇଁ କି ସାଇତି ରଖ ସାଧବାଣୀ ବୋଲେ ଭଉଣୀ ମୋର ଭଲ ଅଛନ୍ତି ତ କହି ନକର ମୋ ପୁଣ ତାଙ୍କ କେଉଁ ଗୁଣେଶ୍ୱରୀ ସେଇ ଅଛନ୍ତି ଏତେ ସାମଗିରି ଦେଖଇ ସିନା ଥୋଇ ଯାଅ ଘରେ ବଡ଼ ଘର ଭାଡ଼ି ବଟା ଉପରେ ସାଧବାଣୀ ଠାରୁ ବଚନ ଶୁଣି ଭାଡ଼ି ପଟା ପରେ ଥୋଇଲାଣି ମନ୍ତ୍ରୀର ଘରେ ହୋଇଲା ପ୍ରବେଶ ଏଥି ଉତ୍ତରୁ ଶୁଣ ଆନରସ ସାଧୁବାଣୀ ପୋଇ ଯେତେ କଥିଲେ ଗୋଟିଏ ଗୋଟିଏ ଘରେ ଅଇଲେ ଦୂତି ବାହନ ରଖିବେ ଯାହାକୁ ମାଉସୀ ମାରେ କି କାହିଁ ତାହାଙ୍କୁ କୋଳେକେ କାଖେକେ ବସିଲେ ଯାଇ ମାତାଙ୍କୁ ମାଗିଲେ ଖାଇବା ପାଇଁ ମାତା ବୋଇଲେ ରେ ଶୁଣ କୁମର କି ଦେଇଅଛନ୍ତି ମାଉସୀ ଘର ଦୂତି ବାହନକୁ ନାଗି କରାଅ ସବୁ ପଦାର୍ଥ ବାଣ୍ଟି କରି ଖାଅ ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା ସେତେକ ସବୁ ନଡ଼ିଆ ହୋଇଲା ନଡ଼ିଆ ଯାକ ଭାଙ୍ଗିଣ ଖାଇଲେ ସ୍ୱପ୍ନ ପ୍ରାୟ ତାହା ପସରିଲେ ପଞ୍ଚିଲେ ଟିପ ଏଡ଼େ ମରଣ ତୃତୀୟ ଓଷାର ଏଡ଼େ କାରଣ ଏ ଓଷା କରିବେ ଯେତେ ତରୁଣୀ ନଡ଼ିଆ ଛୁଇଁବେ ଏହା କଥା ଶୁଣି ଦ୍ୱାଦଶ ଛନ୍ଦ କଥା ହେଲା ଶେଷ
ଭାବେ ଭଣିଲେ ପୁରୁଷୋତ୍ତମ ଦାସ। ତ୍ରୟୋଦଶ ଛନ୍ଦ। ଏଥି ଉତ୍ତରୁ ମନ ଦେଇ ଶୁଣ, ଦୂତିବାହନ ଚରିତ ପୁଣ। ପୁଣି ଯାହା କଲେ ଦୁଇ ଭଉଣୀ, ବଡ଼ ଉଷତ ହୁଏ ସାଧବାଣୀ। ବୋଇଲା ମୋ ପୁଏ ମାଉସୀ ମାନେ, ଏବେ ଜାଣିଲି ଥାନ୍ତି ଅନୁକ୍ଷଣୀ। ପୁଅଙ୍କୁ ବୋଇଲା ନଡ଼ିଆ ଖାଇ, ବଡ଼ ମାଉସୀ କି ଜୁହାର ଯାଇ। ତାଙ୍କ କଲ୍ୟାଣକୁ ତୁମ୍ଭେ ଭାଜନ, ଜଗି ରଖିଥିବେ ଦୂତି ବାହନ। କାହିଁକି ଧାଇଁ ଆସୁଥାଅ ପୁରେ, ଖେଳୁଥିବ ସେଇ ମାଉସୀ ଘରେ। ନିରୋଗୀ ହୋଇଣ ସବୁକୁ ମୋର, ହାତେ ସିନା ଖଡ଼ୁ ପାଦେ ନୂପୁର। ଚୌକି ନଳି ବୀର ମଲ୍ଲିମାନ, ଭିନେ ଭିନେ କମ ପୁଅଙ୍କ କାନ। ପ୍ରବାଳ କଣ୍ଠି ରତ୍ନମଣିମାନ, ଯେଉଁ ପୁଅଙ୍କୁ ଯେମନ୍ତ ଶୋଭନ। କାମୁଣ୍ଡେ ବେଣୀ କାମୁଣ୍ଡେ ଜଡ଼ା, କେଉଁ ପୁଅ କୋଟି ବାଳ ଝାମୁଡ଼ା। ପାଟ ପୀତାମ୍ବର ପତନି କାନ୍ଥ, ପିନ୍ଧିଛନ୍ତି ଜଙ୍ଘେ ଥୋକାଏ ବଶ୍ଚ। ତେଲ ହଳଦୀ କେବା ଜର ଜର, କେବଣ ପୁଅଟି ଧୂଳି ଧୂସର। କେଉ ବା ଚାଲି ନ ଜାଣଇ ଦାଣ୍ଡ, କେଉଁ ପୁଅ ଗୋଟି ଦୋରଟି ତୁଣ୍ଡ। ଭାତ ବତର କେ ଦୁଧ ବତର, ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ସେ ଶାଳାବତୀ, ଆଣ୍ଠୁକୁଡ଼ି ହେଲି ମୂଢ଼ ମୋତି। ସାଧବାଣୀ ପୋଇ ଏକାଳେ ଗଲେ, ମାଉସୀକି ଯାଇ ପ୍ରଣାମ କଲେ। ଚକିତ ହୋଇ କରଇ କଲ୍ୟାଣ, ବିଚାରି କହିଲ ପାଅ ମରଣ। ଆସ ମୋ ବାବୁ ଭଲ ହୋଇଥାଅ, ଜହ୍ନି ଫୁଲ ପରି ଆୟୁଷ ପାଅ। ଯେହ୍ନେ ସଞ୍ଜେ ଫୁଟି ବିକାଶଇ, ସୂର୍ଯ୍ୟ ଉଦୟକୁ ବିନାଶ ପାଇ। ଏମନ୍ତ ବୋଲି ସେ କଲ୍ୟାଣ କଲୁ, ମୁଣ୍ଡ ତ କାଟିଲୁ କାହୁଁ ଅଇଲା। ସେଥରବର୍ତ୍ତୀ କେମନ୍ତ ଜିଇଲେ, ଏଥରକ ନାଶ କରିବି ଭଲେ। କପଟେ ବୋଇଲା ଆସରେ ବାବୁ, ତୁମ୍ବ ଖାଇବାକୁ ରଖିଛି ସବୁ। ଯେଉଁ ଠାବରେ ନ ଜାଣିବେ କେହି, ଚାଳୁତ ପୁଅଙ୍କୁ ନେଲା ଭଣ୍ଡାଇ। ସମସ୍ତ ମାରି ଚାରି ଫାଳ କରି, ହାତ କାଟିଲା ଆଖୁ ଗଜା ପରି। ପାପୁଲି ଆଙ୍ଗୁଳି କାଟିଲା ଭିନେ, ଅଦା ପଡ଼ା ମାନ ଦିଶେ ସେ ଜନେ। ପୁଅଙ୍କୁ କପଟେ ମାରିବା ବେଳେ, ଦୂତି ବାହନ ଜାଣି ଯୋଗ ବେଳେ। ମାୟା ବାଳକ ତାକୁ ଆଣିଦେଲେ, ସାଧବ ପୁଅକୁ ଶୂନ୍ୟରେ ନେଲେ। ଚାଙ୍ଗୁଡ଼ା ଗୋଟିକେ ତାହା ପୁରାଇ, ତାସିକି ବୋଇଲା ଦିଓଲୋ ନେଇ। ଦେଖିବଟି ସେଇ ପୁଅଙ୍କ ହାତ, ବାହୁ ନାହିଁ କାନ୍ଦି ହୋଇ ଅନାଥ। ତୋଷଣେ ଦାସୀ ଚାଙ୍ଗୁଡ଼ାରେ ଘେନି, ସାଧବାଣୀ ପୁରେ ହେଲେ କାମିନୀ। ସେ ଖଟ ଦୋଳି ବାଙ୍କିଆ ଉପରେ, ସାଧବାଣୀ ବସିଅଛି ନିର୍ଭରେ। ଦାସୀ ପରିବାରି ଅଛନ୍ତି ବେଢ଼ି, ସମସ୍ତଙ୍କୁ ଲେଖି ଦେଉଛି ପଢ଼ି। ଏମନ୍ତ ସମୟେ ଚାଙ୍ଗୁଡ଼ି ଧରି, ପୋଇଲି ଯାଇ ହୋଇଲା ଉଭାରି। ବୋଇଲା ଆଗେ ଆସ ସାଧବାଣୀ, ଦ୍ରବ୍ୟ ହେଉଛନ୍ତି ତୁମ୍ଭ ଭଉଣୀ। ତୁମ୍ଭଠାରେ ତାଙ୍କ ବହୁତ ସୁଖ, ଦେଖିକରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ବୋଲ କର, ଭାଙ୍ଗିଯାଉ ଆମ୍ଭ ଘର ଗହଳ। କେତେବେଳେ ଯାଇଥିବଟି ରହି, ବଡ଼ ଘରେ ଗୋ ଦେଇ ଯାଅ ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟି, ଥୋଇଣ ପୋଇଲି ଗଲା ଲେଉଟି। ସାଧବାଣୀ ପୋଇ କେତେବେଳରେ, ଗୋଟି ଗୋଟି ହୋଇ ମିଳିଲେ ଘରେ।
ଖାଇବା ପାଇଁକି ମାଗିଲେ ଯାଇ ସାଧୁବାଣୀ ବୋଲେ ପୁଅକୁ ଚାହିଁ। କି ଦେଇ ଅଛନ୍ତି ମାଉସୀ ଘର, ଦେଖିକରି ଖାଅ ସବୁକୁ ମୋର। ତୁତି ବାହନକୁ ଲଗି କରାଅ, ସବୁ ଭାଇ ଯାକ ବାଣ୍ଟଣି ଖାଅ। ଶୁଣି ପୁଅମାନେ ଧାଇଁଲେ ଘରେ, ଚାଙ୍ଗୁଡ଼ି କାଢ଼ି ନ ଦେଖିଲେ ତଳେ। ହାତ ଖଣ୍ଡ ଖଣ୍ଡ କାଟିଛି ଯାହା, ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପାପୁଲି କାଟିଛି ଯେତେ, ଅଦା ଫଡ଼ା ମାନ ହୋଇଛି ତେତେ। ଆଖୁ ଗଣ୍ଡିରା ଅଦା ଫଡ଼ା ମାନ, ଆନନ୍ଦେ ଖାଇଲେ ସବୁ ନନ୍ଦନ। ଦ୍ୱିତୀୟ ଓଷାର ମହିମା ଏତେ, ଓଷାଇତି ମାନେ ଶୁଣ ସୁଚିତେ। ଓଷାଇତି ମାନେ ଏକଥା ଶୁଣି, ଆଖୁ ଅଦାରେ ହାତ ଦିଅ ଶୁଣି। ତ୍ରୟୋଦଶ ଛାନ୍ଦ ହୋଇଲା ଶେଷ, ଗୀତ ଭଣିଲେ ପୁରୁଷୋତ୍ତମ ଦାସ। ଚତୁର୍ଦ୍ଦଶ ଛାନ୍ଦ ଏଥୁ ଅନନ୍ତରେ ଶୁଣ ଏକ ମନ, ଦୂତି ବାହନଙ୍କ ମହିମା ମାନ। ଯାହା କଲେ ଏହି ଦୁଇ ଭଉଣୀ, ଏକ ମନେ ଶୁଣ ସର୍ବତରୁଣୀ। ଆଖି ଅଦାରୁ ପେଟେ ପେଟେ ଖାଇ, ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦ ସାଧବାଣୀ ମାନ, ପୁଅଙ୍କ ମୁଖରେ ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁକୁ ମୋର, ଭଲ ଆମ୍ବ ମାଉସୀ ଘର। ମିତ ଯେବୁ କହିଲେ ଶୁଣ ରେ ବାବୁ, ମାଉସୀର ଦୟା ଅଟଇ ସବୁ। ଏବେ ଯାଅ ଦେଖି ମାଉସୀ ଘର, ବସିଥିବ ଯାଇ ସବୁକୁ ମୋର। ମାତାର ବଚନେ ସବୁକୁ ମୋରେ, ଚଞ୍ଚଳେ ମିଳିଲେ ମାଉସୀ ଘରେ। ମାଉସୀ ବୋଲି ମଣୁଥିଲା ସୁଖ, ଦେଖିକରି ମନେ ପାଇଲା ଦୁଃଖ। ବୋଇଲା ନ ପରିଜିଲେ, କେଉଁ ଦେବତା ଜଗିଥିଲା କାହୁଁ। ପୁତୁରାମାନେ ହୁଅନ୍ତି ଓଳଗି, କଲ୍ୟାଣ କରି ବୋଲେ ମୋର ବେଗେ। ଦେଖିଣ ମନେ କଲା ବଡ଼ ରୋଷ, ଟିକି ଟିକି କରି କାଟିବ ମାଂସ। ସେହି ମତି କରି ଗୁପତ ସ୍ନାନ, ମାରିବା ବେଳକୁ ଦୂତି ବାହନ। ପୁଅମାନଙ୍କୁ କେଣେ ନେଲେ ହରି, ମାୟା କୁମାରକୁ ମାଉସୀ ମାରି। ମନରେ କରି ବଳିୟାର ରୋଷ, ବୋଇଲା ଏଥର କାଟିକି ମାଂସ। ଥୋକାଏ କଲା ମୃଗ ପ୍ରାୟ କରି, ଥୋକାଏ କାଟିଲା ଚଣାର ସରି। ପୁଣି ଥୋକାଏ ବଡ଼ ତହୁଁ କଲା, ଯେମନ୍ତେ ପରାଏ ଦର୍ଶ ଈଶ୍ୱରା। ଚାଙ୍ଗୁଡ଼ା ଗୋଟେକେ ପର୍ବ, ଚାଙ୍ଗୁଡ଼ା ଗୋଟିକେ ସର୍ବ ପୁରାଇ, ପୋଇଲିକି ବୋଲେ ଆସଲ ଦେଇ। ଦେଖୁତା ପୁଅଙ୍କ ମାଉସ କାଟି, ଏଥର ରଖିବି କେଉଁ ଦିଅଁଟି। ତାହା ଶୁଣି ଦାସୀ ଚାଙ୍ଗୁଡ଼ା ଧରି, ସାଧବାଣୀ ପାଶେ ତୁରିତେ ମିଳି। ମାଜଣା ଦେଉଥିବ ସାଧବାଣୀ, ପୋଇଲି ଭେଟିଲା ଚାଙ୍ଗୁଡ଼ି ଘେନି। ପୋଇଲି ବୋଲେ ଆଗ ସାଧୁବାଣୀ, ଚାଙ୍ଗୁଡ଼ା ଦେହେ ତୁମ୍ଭର ଭଉଣୀ। କି ଦେଇଛନ୍ତି ଦେଖିଣ ଥଅ, କହିଛନ୍ତି ଏବେ ଖାଇବେ ପୁଅ। ସାଧବାଣୀ ବୋଲେ ଦେଖଇ ସିନା, ଥୋଇଯାଅ ଗୋ ନ ପାଅ ବେଦନା। ଶୁଣିନ ପୋଇଲି ଥୋଇବେ ଘରେ, ଘିଅ ଘର ଭାଡ଼ି ପଟା ଉପରେ। ଥୋଇ ଦେଇ କରି ଗଲା ପୋଇଲି, ପୋଏ ଅଇଲେ ଦାଣ୍ଡେ ବୁଲିବାଲି। ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଯାହାକି ଅଛନ୍ତି ଦେଇ। ଦେଖିକରି ତୁମ୍ଭେ ଖାଅ ରେ ବାବୁ, ଦୂତି ବାହନକୁ ମହିମା ସବୁ। ଶୁଣି ପୁତ୍ରମାନେ ଆନନ୍ଦ ହୋଇ,
ଚାଙ୍ଗୁଡ଼ି ଆଣି ଦେଖିଲ କତାହିଁ। ମୁଗ ପରା ହୋଇ ଯେତେକ ମାଂସ, ସବୁ ହୋଇଅଛି ମୃଗ ସଦୃଶ। ତହୁଁ ଥକାଏ ବଡ଼ ଚଣା ହେଲା, ବଡ଼ଗଣ୍ଡି ମନ ହୋଇଛି ସ୍ନୋଲ। ଏକ ମାଂସ ତିନି ରପ ହୋଇଲା, ଦେଖିଲେ ମୃଗ ବଡ଼ ଚଣା ସୋଲା। ପୁତ୍ରମାନେ ତହୁଁ ହରଷି ହୋଇ, କୌତୁକ କରି ଖାଇଲେ ଯାଏ। ଦୂତୀବାହନଙ୍କ ମହିମା ଏତେ, ଓସାଇତିମାନେ ଶୁଣ ସୁଚିତେ। ଏକଥା ଯେତେବେଳେ ଶେଷ ହେବ, ମୁଗ ବଡ଼ ଚଣା ସୋଲା ଛୁଇଁବ। ଯେ ଧର୍ମ ଅଟନ୍ତି ଦୂତୀବାହନ, ସୁର ଅସୁର। ଏମା ଆଉଥରେ ପଳେଇଲେ। ଯେ ଧର୍ମ ଅଟନ୍ତି ଦୂତୀବାହନ, ସୁର ଅସୁର ସେ ଦେବ ବନ୍ଦନ। ତେଣୁ ସେ ଧର୍ମର ଚରଣ ତଳେ, ପୁରୁଷୋତ୍ତମ ଭଜଇ ନିଶ୍ଚଳେ। ପଞ୍ଚଦଶ ଛାନ୍ଦ। ଏଥୁ ଅନ୍ତରେ ଯେ ଶୁଣ କାହାଣୀ, ଦୂତୀବାହନଙ୍କ ଚରିତ ପୁଣି। କାଟିଣ ଭଉଣୀ ପୁଅଙ୍କ ମାଂସ, ସେ ରାତିରେ ହେଲା ଅତି ହରଷ। ମନେ ବିଚାରଇ ଅବଧି ମଲେ, କେଉଁ ଯୋଗୁ ସିନା ମେଣ୍ଟାଉଥିଲେ। ଦେଖିଣ ମାଉସୀ ମନେ କାତର, ପୁଣି ତ ଯିଏ ଅଇଲେ କୁମର। ଏତେ ମାଇଲି ଜିଉଛନ୍ତି କାହିଁ, କେଉଁ ରୂପରେ ତ ପାରିଲି ନାହିଁ। ପୁଣି ଡାକି ନେଲା ଗୁପତ କରି, ଖଡ଼ଗ ଧରି ଆଗ ବଧ କରି। ମାରି ନ ହୋଇ କୋପେ ପ୍ରଜ୍ୱଳିତ, ସବୁ ପୁଅଙ୍କର ଭାଙ୍ଗିଲା ଦାନ୍ତ। ଅନ୍ତ କାଢ଼ିଣ ପକାଇଲା ଚିରି, ଅନ୍ତଦାନ୍ତକୁ ଚାଙ୍ଗୁଡ଼ିରେ ଭରି। ପୋଇଲିକି ବେଳେ ଦେଇ ଆସ ଯାଏ, ସାଧବାଣୀ ପୁଣି ପାଇବ ଲଜ୍ଜା। ଶୁଣି ନ ପଇଲି ଚାଙ୍ଗୁଡ଼ା ଧରି, ସାଧବାଣୀ ପରେ ତୁରିତେ ମିରି। ଭୁଞ୍ଜୁଣ ବସିଥିଲା ସାଧବାଣୀ, ପୋଇଲି ମିଳିଲା ଚାଙ୍ଗୁଡ଼ି ଘେନି। ଡାକିଲା ଏଣିକି ଆସ ଗୋ ମାଏ, ଭଉଣୀ ଦେଇଛନ୍ତି କିଏ, ଯାହା ଦେଇଛନ୍ତି ତୁମ୍ଭରି ହିତେ। ଦେଖି ରଖିଲେ ନଥିବ ପ୍ରତେ, ସାଧବାଣୀ ବୋଲେ ଗୁଞ୍ଜୁଛି ମୋହି। ଦେଖଇ ସିନା ଦେଇ ଯାଅ ଥୋଇ। ସାଧବାଣୀ ବୋଲ ଶୁଣିଲା ଯହୁଁ, ଚାଙ୍ଗୁଡ଼ି ରଖି ଲେଉଟିଲା ତହୁଁ। କେତେ କ୍ଷଣ ପରେ ସେ ପୁଅମାନେ ମିଳିଲେ, ଆସି ମାତା ସନ୍ନିଧାନେ। ମାତା ବୋଲଇରେ ବାଳକେ ମୋର, ବିହନ ଖାଅ ଏ ମାଉସୀ ଘର। ଏବେ କି ଦ୍ରବ୍ୟ ଦେଇଛନ୍ତି ଆଣି, ଖାଅ ଯା ବୋଲି କହେ ସାଧବାଣୀ। ପୁତ୍ର ଧାଇଁଲେ ମାତାଙ୍କ ବଚନେ, ଚାଙ୍ଗୁଡ଼ି କାଢ଼ିଲେ ଯାଇ ବହନେ। ଉତ୍ତମ ମକା ହେଉଛନ୍ତି ଦାନ୍ତ, କନ୍ଦମୂଳ ଯେ ହୋଇଛନ୍ତି ଅନ୍ତ। ଦୂତୀବାହନଙ୍କୁ ସୁମରି ମନ, ମକା କନ୍ଦମୂଳ କଲେ ଭୋଜନ। ଦୂତୀବାହନ ରଖୁଛନ୍ତି ଯାକୁ, ମାଉସୀ ମାତ୍ର କି କରିବ ତାଙ୍କୁ। ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେହି ସିନା ଅଟେ ଦୂତୀବାହନ। ଓସାଇତିମାନେ ଏକଥା ଶୁଣି, ମକା କନ୍ଦମୂଳ ଛୁଇଁବ ପୁଣି। ଏଣୁ ସେ ଧର୍ମ ପୁରୁଷକୁ ଆସ, ଶରଣ ମାଗେ ପୁରୁଷୋତ୍ତମ ଦାସ। ଷୋଡ଼ଶ ଛାନ୍ଦ। ଏଥୁ ଅନନ୍ତରେ ଯେ ଶୁଣିବା ଆନ, ଆନନ୍ଦ ହୋଏ ଶାଳବତୀ ମନ। କାଢ଼ି ସେରା ଅନ୍ତ ଭାଙ୍ଗିଲି ଦାନ୍ତ, ଏହି ତର ମରି ଯିବେଟି ସୁତ। ସାଧବାଣୀ ଏବେ ମୋହର ମତି, ବାହୁନି କାନ୍ଦିବ
କେ ଯୁବତୀ ଏମନ୍ତ ବିଚାରି ମନେ ହରଣ ତହିଁ ଚାଲିଗଲା କେତେ ଦିବସ। ସାଧବାଣୀର ଯେତେକ କୁମର ସକଳେ ମିଳିଲେ ମାଉସୀ ଘର। କେତେ ପରକାରେ ମାଇଲି ମୁହିଁ ନିର୍ଲଜ ପିଣ୍ଡ ନ ଗଲା କମ୍ପାଇ। କେଉଁ ପୁରୁଷ କେମନ୍ତେ ରଖଇ କେମନ୍ତେ ବଚାଏ ମୁଁ ତ ମାରଇ। ଏବେ କି କରିବି ମାରିବେ କାହିଁ ବିଚାରି ଗମ୍ଭୀରି ଘରକୁ ନେଇ। ଖୋଳି ପକାଇଲା ସବୁଜ ଆଖି କାଟି ଖଣ୍ଡେ ଖଣ୍ଡେ ହୋଇଲା ଶୁଖି। ପୁଣି କେତେବେଳେ ଦୁତି ବାହନ ଶୂନ୍ୟରେ ହରିଲେ ସେ ପୁତ୍ରମାନ। ମାୟା କୁମାରଙ୍କୁ କଲା ଏ ନାଶ ଦାସୀକି ବୋଲେ ନେଇ ନେଇ ଆସ। ପୁଣି ସଜାଡ଼ିଲା ଯତନ କରି ସାଧବାଣୀ ଘରେ ତୁରିତେ ମିଳି। ବୋଇଲା କି କରୁଅଛ ଗୋ ମାଏ କି ମାନ ତୁମ୍ଭ ଭଉଣୀ ଦିଏ। ସାଧବାଣୀ ବୋଲେ ଥୋଇ ସା ଘରେ ଦେଖନ୍ତି ସିନ୍ଧା ଓଇଲେ କୁମର। ତାହା ଶୁଣି ଦାସୀ ଥୋଇଲା ଘରେ ବାହୁଡ଼ି ପୋଇଲି ଗଲା ସତ୍ୱରେ। ଥୋକାଏ ବେଳେ ସାଧବାଣୀ ପୋଏ ମିଳିଲେ ଆସି ଗୋଟିଏ ଗୋଟିଏ। ସାଧବାଣୀ ବୋଲେ ଶୁଣ ମୋ ବାବୁ ମାଉସୀ ଦେଇଛି ଖାଅ ଯା ସବୁ। ତାହା ଶୁଣି ପୋଏ ଧାଇଁଲେ ଘରେ ଥୋଇଲା ଚାଙ୍ଗୁଡ଼ି ଆଣି ସତ୍ୱରେ। କମଳା ଲେମ୍ବୁ ହୋଇ ଅଛି ଡୋଳା ଖାଇଣ ନାରଙ୍ଗ ଧୋଇଲେ ବଳା। ଖାଇଣ ପୋଏ ହୋଇଲେ ଆନନ୍ଦ ମାଉସୀର କେବେ ନ ଗଲା ହନ୍ଦ। ଓସାଇତି ମାନେ ଏକଥା ଶୁଣି ଲେମ୍ବୁ ନାରଙ୍ଗକୁ ଛୁଇଁବେ ପୁଣି। ଷୋଡ଼ଶ ଛାନ୍ଦ ଏ ହୋଇଲା ଶେଷ କହେ ଅଧମ ପୁରୁଷୋତ୍ତମ ଦାସ। ସପ୍ତଦଶ ଛାନ୍ଦ ଏଥି ଉତ୍ତାରୁ ଏବେ ଶୁଣ ଆନ। ପୁଣି ଗଲେ ସାଧବାଣୀ ନନ୍ଦନ ଦେଖି ମାଉସୀର ବୁଡ଼ିଲା ଜ୍ଞାନ। ବୋଇଲେ କାହୁଁ ପାଇଲେ ଜୀବନ ବିଚାର ମତେ କଲା ମହାରୋଷ। ମାଇଲା ଗୁପତେ ବାଳୁତ ଶିଷ୍ୟ ଚେକା ଚେକା କରି ଥୋକାଏ କାଟ। ଅନ୍ତେ ଲାଗିଥାଏ ଜେହ୍ନେ ଲେଉଟ ବକୁଳ ଫୁଲ ପରାଏ ଥୋକାଏ କେତେକ କେରନ୍ଦା କୋଳି ପରାଏ। ଥୋକାଏ ମାଂସ ଫଡ଼ା ଫଡ଼ା କଲା ପୋଇଲି ହାତେ ପଠିଆଇ ଦେଲା। ସାଧବ ଦୁଆରେ ସେମାନେ ଘେନି ଚଞ୍ଚଳ ମିଳିଲା ଯାଇ କାମିନୀ। ସାଧବାଣୀ ଘରେ ଆଡ଼ତି ଥିବ ପୋଇଲି ଥୋଇ ବାହୁଡ଼ଇ ଗଲା। କେତେ ହାଙ୍କ ବଳେ ବାଣୁକତ ଶିଷ୍ୟ ଘରଟାରେ ସାଇଁ ହେଲା ପ୍ରବେଶ। ମାତା ବୋଇଲେ ଶୁଣ ଆରେ ବାଳ ଖାଅ ଯା ମାଉସୀ ଦ୍ରବ୍ୟ ସକଳ। ତାହା ଶୁଣି ପୋଏ ଦେଖିଲେ ଯାଇ ଦୁତି ବାହନ କୁସୁମରି ତହିଁ। ଚେକି ଚେକି ହୋଇ ଯେତେକ ଥିଲା ପଦ ପୁଷ୍କର ସେ ସେତେକ ହେଲା। କଳା ପିତ ସେ କାଟିଥିଲା ବାଳି ଥୋକାଏ ହୋଇଛି କେରନ୍ଦା କୋଳି। ଥୋକାଏ ହୋଇଛି ନିଅର କୋଳି ଖାଇଣ ବାଳକେ କରନ୍ତି କେଳି। ଫେଡ଼ା ଫେଡ଼ା କରି କାଟିଛି ଯେତେ କରମଙ୍ଗା ହୋଇ ଅନ୍ତ ଇତେତେ। ପଦ୍ମ ପୁଷ୍କର ଯେ କରନ୍ଦା କୋଳି କରମଙ୍ଗା ପୋଏ ଖାଇଲେ ମିଳି। ଓସାଇତି ମାନେ ଏହା ଶୁଣିଲେ ଏହି ଦ୍ରବ୍ୟମାନ ଛୁଇଁବେ ଭଲେ। ଏମନ୍ତ ଦୁତି ବାହନଙ୍କର ସହ ପ୍ରସ୍ତାବେ କହୁ ପୁରୁଷୋତ୍ତମ ଦାସ। ଅଷ୍ଟାଦଶ ଛାନ୍ଦ ଏଥି ଉତ୍ତାରୁ ଶୁଣ ଆନ ରୀତି। ହୁଏ ନ ମରି ରହିଲା କିରତି ପୁଣି ଗଲା ତହିଁ କେତେ ଦିବସ। କ୍ଷୟ ନହେଲେ ସେ ବାଳୁ
ବାଳୁତ ଶିଷ୍ୟ କୌତୁକ କରି ଖେଳିବା ପାଇଁ ଶାଳବତୀପୁରେ ମିଳିଲେ ସାଇଁ। ଦେଖିଣ ମାଉସୀ ଝିଅ କାମୁଡ଼ି ଜିଇଁଛନ୍ତି ବୋଲି ମହେରେ ପଡ଼ି। କ୍ରୋଧେ ପ୍ରଜ୍ୱଳିତ ହୋଇଣ ବାଳି ବାଳକଙ୍କୁ ଧରି ସୁହସ୍ତେ ମାରି ଛାଲି ପକାଇଲା ଦେହରୁ ଚମହାଡ଼। ମାଉଁସ କଲା ଭିନ୍ନ ଭିନ୍ନ ଅନ୍ତେ ମାଉଁସ ମୁଦା ମୁଦା କଲା ହାଡ଼ ଚର୍ମ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ ଗେରିକେ ସବୁ ଫୁରାଇ ପୋଇଲିକି ବୋଲେ ଦିଅଲେ ନେଇ। ତା ଘେନି ପୋଇଲି ହେଲା ବାହାର ଦେଇ ଅଇଲା ସାଧବାଣୀପୁର। ଦୂତ ବାହନଙ୍କୁ ମହିମା ବଳେ ସର୍ବେ ଭୋଇ ପାଇଁ ମିଳିଲେ ଘରେ। ଅଳିଚେ କରନ୍ତି ମାତାଙ୍କ ଠାରେ ଆହାର ମାଗନ୍ତି ଖୁଦା ତୁରେ। ମାତା ବୋଇଲା କୁମରକୁ ଚାହିଁ ମାଉସୀ ଦେଇ ଶିଖାଅ ସାଜାଇ। ଶୁଣି ପୁଅମାନେ ଧାଇଁଲେ ଝରେ ଚାଙ୍ଗୁଡ଼ି କାଢ଼ି ଦେଖିଲେ ତଳରେ। ଛାଲି ଦେଇଥିଲା ସେତେକ ଚମ ସେ ପାଟ କାନ୍ଥ ହୋଇଛି ଉତ୍ତମ। ମାଉଁସ ଅନ୍ତ ମୁଦା ମୁଦା ଯାହା ଉଆଟିଆ ମାନ ହୋଇଛି ତାହା। ଲମ୍ବ ଲମ୍ବ ମାଂସ କାଟିଛି ଯେତେ ପାଚିଲା କଦଳୀ ହୋଇଛି ତେତେ। ଯେତେକ ହାଡ଼ ତହିଁ ଦେଇଥିଲା ହାଡ଼ଯାକ ସବୁ ମୂଳା ହୋଇଲା। ଦୂତୀ ବାହନକୁ ସରି ହୃଦୟେ ଖାଇଲେ ପିନ୍ଧିଲେ ବାଳୁତ ପୁଏ। ଏକଥା ଯେତେବେଳେ ଶେଷ ହେବ ଏହି ଦ୍ରବ୍ୟମାନ ସର୍ବେ ଛୁଇଁବ। ଦୂତୀ ବାହନଙ୍କ ମହିମା ଏତେ ବଞ୍ଚିଲେ ସୁଖେ ସାଧବାଣୀ ସୁତେ। ତେଣୁ ସେ ଦୂତୀ ବାହନଙ୍କୁ ଆସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଊନବିଂଶ ଛାନ୍ଦ। ଶୁଣ ଶୁଣ ଏବେ ନରେ ଏମନ୍ତ ରୀତି ଦିନକୁ ଦିନ ମୃତ୍ୟୁଠାରୁ ବର୍ତ୍ତି। ଦୂତୀ ବାହନଙ୍କ ମହିମା ଯେଣୁ ସାଧବାଣୀ ପୋଇ ନ ମଲେ ତେଣୁ। ପୁଣି କିଛି ଦିନ ବାଳକ ମତେ ଖେଳିବାକୁ ଗଲେ ସାଧବ ସୁର୍ତ୍ତେ। ମାଉସୀ ମନ୍ଦିରେ ମିଳିଲେ ଯାଇ ଦେଖି ମାଉସୀ ମୋହ ଗଲା ଚାହିଁ। ବିଚାରାଇ ମୁଁ ତ ମାଇଲି ଏତେ ଜିଇଁ ଆସୁଛନ୍ତି କେବଳ ମେତେ। ଏବେ କି କରିବି ନେବି ଜୀବନ କାଟି ପକାଇଲା ସବୁରି କାନ। ପୁଣି ସବୁରି ଗୋଡ଼ ହାତ ଆଣି ଶିରା ଶିରା କରି ଚିରିଲା ଜାଣି। ହାତ ଗୋଡ଼ ଗଣ୍ଡି କାନ ସହିତ ପୁଣି ଚାଙ୍ଗୁଡ଼ାରେ ଭରି ସମସ୍ତ। ପୋଇଲିକି ବୋଲେ ଆସଲ ଦେଇ ଜିଉଁଛନ୍ତି ସେଉ କେମନ୍ତ ହୋଇ। ଶୁଣି ପୋଇଲି ସେମାନ ପୁରାଇ ଧାଇଁଲେ ମନରେ ଆନନ୍ଦ ହୋଇ। ସାଧବାଣୀକି ପୋଇଲି ବୋଇଲା ଭଉଣୀ ଘରୁ ଯୋଗାଡ଼ ଆଇଲା। ଆସୁ ସାଧବାଣୀ ସାଇତି ରଖ ତୁମ୍ଭଠାରୁ ତାଙ୍କ ବହୁତ ସୁଖ। ସାଧବାଣୀ ବୋଲେ ଦେଖିବା ପଛେ ଖେଳି ଆସନ୍ତୁ ମୋ ବାଳୁତ ବଶ୍ଚେ। ଥୋଇ ଦେଇ ଯାଅ ଗମ୍ଭୀର ଘର ଆସିଲେ ପୋଏ ଖାଇବେ ମୋହର। ଶୁଣି ପୋଇଲି ଥୋଇଲେ ଉଠିଲା ମନ୍ତ୍ରୀ ମନ୍ଦିରେ ସାଇଣ ମିଳିଲା। କେତେ ହେକ ବେଳେ ସାଧବ ପୋଏ ତାଣ୍ଡେ ଘେନି ଖେଳି ମନ୍ଦିର ହୋଏ। ମାତାଙ୍କୁ ମାଗିଲେ ଖାଇବା ପାଇଁ ମାତା କହିଦେଲେ ଖାଅ ଯାଅ ଚାଇଁ। ଭିତରୁ କାଢ଼ି ଆଣିଲେ ନନ୍ଦନ କାନଯାକ ସବୁ ହୋଇଛି ପାନ। ଚିରି ହାତ ଚୋଡ଼ ଦେଇଛି ଯାହା ଜହ୍ନି କଖାରୁ ହୋଇଅଛି ତାହା। କେତେ କମାଦଳି ଅଛଇ ପଡ଼ି
କେତେକ ହୋଇ ଅଛଇ କାକୁଡ଼ି। ଦୂତି ବାହନଙ୍କ ମହିମା ଏତେ, ଆନନ୍ଦେ ଖାଇଲେ ସାଧବ ସୁତେ। ଏକଥା ଯେତେବେଳେ ଶେଷ ହେବ, ପାନ କାକୁଡ଼ି କଖାରୁ ଛୁଇଁବ, ଆବରହି ଜହ୍ନି ମାନ ଛୁଇଁବ, ଦୂତି ବାହନଙ୍କୁ ସୁମରୁଥିବ। ଦୂତି ବାହନଙ୍କ ମହିମା ରସ, ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। ବିଂଶ ଛନ୍ଦ। ଏଥି ଉତ୍ତାରୁ ଶୁଣ ଆନରୀତି, ବାଳକ ବଧ କଲା ଶଳାବତୀ। ଦୂତି ବାହନଙ୍କ ମହିମା ବେଳେ, କେବେ ହେନ ମଲେ ସାଧବ ବାଳେ। ଅନେକ ଥର ମରଣୁ ବଞ୍ଚିଲେ, ନାନା ଅପମୃତ୍ୟୁ ମାନ ମେଣ୍ଟାଇଲେ। ଅନେକ ମତେ ନ ମଲେ କୁମର, ରକ୍ଷା କରନ୍ତି ସେ ଧର୍ମର ବାଳ। ଶାଳାବତୀ ବୋଳେ କି କଥା ଏହି, କେଉଁ ଦେବତା କେମନ୍ତେ କରଖଇ। ଅନେକ ସନ୍ତାପ କରଇ ମନ, ଲୋତକି ବହିବେନି ନୟନ। ଦିନକୁ ଦିନ କ୍ଷୀଣ ହେଲା ତନୁ, ଉତୁବଙ୍କ କଥା ନ ଯାଏ ମନୁ। ଏକ ଦିନ କରେ ଦାସୀ କି ରାଇ, ବୋଇଲା ଲୋ ଦେଖି ଆସ ଯାଇ। ମଲେ କି ନାହିଁ ସାଧ ଭାଣୀ ସ୍ୱତେ, କାନ୍ଦିଲେ କି ନାହିଁ ବାହୁନି ପୁତେ। ତାହା ଶୁଣି ଦାସୀ ବହଇ ଧାଇଁ, ସାଧବାଣୀ ପୁରେ ମିଳିଲା ଯାଇ। ଆନନ୍ଦ ହୋଇ ସାଧବ ବାଳକେ, ବେଡ଼ିଛନ୍ତି ଆରୋଗ୍ୟ ଅଶୋକେ। କେପଥି ଜ୍ଞାନୀଣ ଗାଉଛି ଗୀତ, କେଉଁ ପୁଅ ଗୋଟି ଖାଉଛି ଭାତ। ପୁଅ ଗୋଟି ବାଳକ ସଙ୍ଗେ, ଖେଳ ଘର କରି ନାଚଇ ରଙ୍ଗେ। କେଉଁ ପୁଅ ଗୋଟି ଗୋଳ କରୁଛି, କେକଳେ ବସିଣ ଦୁଧ ଖାଉଛି। ତାହା ଦେଖି ଦାସୀ ବହୁଡ଼ି ଯାଇ, ଶାଳାବତୀ ଆଗେ ସକଳ କହି। ତାହାକୁ କମ୍ପାଇ ମରିବେ ମାଏ, ଘରେ ଖେଳୁଛନ୍ତି ସକଳ ପୋଏ। ଶୁଣି ଶାଳାବତୀ କପାଳେ ମରି, ପୋଇଲି ଆଗେ ନନା ମତେ ଭାଳି। ଏହି ସମୟେ ତହି ମନ୍ତ୍ରୀ ବର, ଘୋଡ଼ାରେ ଚଢ଼ି ମିଳିଲା ସତ୍ୱର। ପୁଅଙ୍କ ମରିବା ବିଚାର ଯାକ, ଭୂପତେ ମନ୍ତ୍ରୀ ଶୁଣିଲା କେତେକ। ବହୁତ ଛିଙ୍କାଶ କଲା ତାହାକୁ, ପୋଇଲା କମ୍ପା ମାର ବାଳକଙ୍କୁ। ପୂର୍ବ ଦୋଷେ ମଡ଼ିଛି ହୋଇଅଛୁ, ଏତେ ବାଳକ ମାରିବୁ ବୋଲୁଛୁ। ତାର କରମେ ହେଲେ ଏତେ ପୁତ୍ର, ତୁ କମ୍ପା ଦେଖି ହେଲୁ କାଠ ଭୂତ। ଭଉଣୀ ସିନା ବୟସରେ ସାନ, କର୍ମକୁ ଏକା ବଡ଼ କରି ମାନ। ଏବେ ତାକୁ ଚାଲ କରିବା ସେବା, ସେବା କଲେ ପୁତ୍ର ଦାନ ପାଇବା। ମନ୍ତ୍ରୀ ଶାଳାବତୀ ସେ ଦୁହେଁ ଗଲେ, ସାଧୁବାଣୀ ପାଶେ ପ୍ରବେଶ ହେଲେ। ସନ୍ତୋଷ ହୋଇ ସାଧୁବାଣୀ ମନ, ଭଉଣୀକୁ କହେ ପୂର୍ବ ଘଟନ। ଆଲୋ ଶାଳୀବତୀ ବଡ଼ ଭଉଣୀ, ପୂର୍ବ ଜନ୍ମେ ମୋର କଥା ନ ମାନି। ଦ୍ୱିତୀୟା ଓଷାରେ କରଡ଼େ ପଶି, ଖାଇଲୁ ତୁ ହାଡ଼ ମାଂସ ରାଶି। ସେହି ଦୋଷେ ତୁହି ମରିଛି ହେଲୁ, ପୁତ୍ର ମୁଖ କେବେ ତୁ ନ ଦେଖିଲୁ। ମୋ ପୁଅ ମାରିଲୁ ବହୁତ ଥର, ଦୂତି ବାହନ ଯେ ସହାୟ ମୋର। ଅନେକ ଥର ସେ ବଞ୍ଚାଇ ଦେଲେ, କାଲି ରାତ୍ରେ ସ୍ୱପ୍ନେ ମତେ କହିଲେ। କହଇ ଆଲୋ ଶୁଣ ଶାଳାବତୀ, ଯେବେ ହୋଇବୁ ଧନ ପୁତ୍ରବତୀ। ଅତି କଷ୍ଟରେ ଏ ଦ୍ୱିତୀୟା ଓଷା, କଲେ ନିଶ୍ଚୟ ପାଲଟିବ ଦଶା। ଦୂତି ବାହନ ଏ ଧର୍ମ ପୁରୁଷ, ସୁର ଅସୁର ଯେ ତାଙ୍କର ଦାସ। ତେଣୁ ସେ ଦୂତି ବାହନକୁ ଆସ,
ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଏକବିଂଶ ଛାନ୍ଦ ଏଥୁ ଅନନ୍ତରେ ଶୁଣ କାହାଣୀ। ଓଷା କରାଇଲା ସାନ ଭଉଣୀ, କାଷ୍ଠ କରି କଲା ଦ୍ୱିତୀୟା ଓଷା। ପାଲଟିଲା ଅତି ଘୋର ଦୁର୍ଦ୍ଦଶା, ଭଉଣୀ ପାଶେ ଜଗିଣ ରହିଲା, କାହିଁ ଅନିୟମ କିଛି ନହିଲା। କ୍ଷୁଧାରେ ଆକୁଳ ମନ୍ତ୍ରୀ ରମଣୀ, ଜଗିଣ ରହିଲା ସାନ ଭଉଣୀ। ପୂଜିଲା 21 ଦ୍ରବ୍ୟ କରି ସୁମରି, ପୂଜିବା ବେଳେ ହେଲେ ପରସନ, ଧନୁଶର ଘେନି ଦୁତି ବାହନ। ବରଷ 17 ହୋଇ କୁମର, ଜୁଇ କାଟ ଧନୁ ସେ କଠୋସର। ବାନ୍ଧିଲେ ଶାଳାବତୀ ଉପରକୁ, ଉଠ ଉଠ ପୁତ୍ର ବୋଲି ତାହାକୁ। ସେ କାଣ୍ଡ ବାଜି ଶାଳୀବତୀ ଅଙ୍ଗ, ମାଡ଼ିଛି ଦୋଷ ହେଲା ତହୁ ଭଙ୍ଗ। ଯେତେବେଳେ ଏହୁ କଥା ଶୁଣିବ, କାଣ୍ଡ ମାରିବାକୁ ସଂଯୋଗୀ ହେବ। ଶାଳାବତୀ ସାଧବାଣୀ ସେ ଦୁଇ, ଦୁତି ବାହନ ମନ୍ତ୍ରୀ 4 ହୋଇ। ଛଙ୍କିଣ ରହିଲେ କୋଠିର ପାଶେ, ଯେ ବିଧି ବିଧାନ କରି ବିଶେଷେ। ସେ ଦୁତି ବାହନ ହେଲେ ପ୍ରସନ୍ନ, ଦେଲେ ଲଗାଇ ଜୁଇ ଜରସନ। ପୂର୍ବର ଜନମ କହିଲେ ଆଗେ, ଚିଲ ଶିଆଳ କଲେ ଯେତେ ରଙ୍ଗେ। ସେଠାରେ ସେ ଦୁହେଁ ମାଗିଲେ ବର, ଚିଲ ଶିଆଳ ଥିଲେ ସର୍ବକାଳ। ଯେହି ସଂସାରେ ଓଷା କରିବ, ଚିଲ ଶିଆଳ ପୂଜା ପାଉଥିବ। କଥା ରହିବ ଆଜୁ ସର୍ବଦିନ, ସତ୍ୟ କରାଇଲେ ଦୁତି ବାହନ। ସେଦିନୁ ତାଙ୍କ ଗୁଣ ହେଲା ଗାଥା, ଦ୍ୱିତୀୟା ନାମେ ଏ ଓଷା ବ୍ୟବସ୍ଥା। ମନ୍ତ୍ରୀ ଭାରିଜା ଯେ ଓଷା କଲା, ଧନବତୀ ପୁତ୍ରବତୀ ହୋଇଲା। ତାଙ୍କ ଗୁଣ ଯେଣୁ ହେଲା ବରୁଣୀ, ଶୁଣି ସର୍ବଦୋଷ ତର ତରୁଣୀ। ଦୁଇ ଭଉଣୀଙ୍କ ବ୍ରତ ବିଶେଷ, ଶୁଣି ସର୍ବଜନ ମନକୁ ତୋଷ। ଓଷା କଠିରେ ଭାଙ୍ଗି ଶିରିଫଳ, ରଖିଲେ ପତେ କାଳିଆ ଜଳ। ଓଷା ପୂଜା ସାରି ଘରକୁ ଗଲେ, ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ। ଏମନ୍ତ ରଜନୀ ହୋଇଲା ଶେଷ, କୋଠି ପାଖେ ଯାଇ ହେଲେ ପ୍ରବେଶ। ଚିଲ ଶିଆଳକୁ ହାତରେ ଘେନି, ନଦୀରୁ ଚଳିଲେ ଦୁଇ ଭଉଣୀ। ଶିରେ କାହାଳିଆ ପାଣି ଇଣିଲେ, ବିଧିରେ ପୂଜା ବନ୍ଦାପନ କଲେ। ହସ୍ତରେ ତୋଳିଣ ଅତି ସଧୀରେ, ଦୁହିଁକି ଭସାଇ ଦେଲେ ନଦୀରେ। ଖୋଜିଲେ ପୁଣି ସେ ନଦୀ ଭିତରେ, କୁମର କାମନା କରି ମନରେ। ପାଇଲେ ତହୁଁ ଚଣା ଗୋଟା 7, ରାଣୀ ସେବା କଲେ କରିଣ ତତ୍ତ୍ୱ। ଗଜାମୁଗ ଆଦି ପ୍ରସାଦ ଯେତେ, ବାଣ୍ଟି ଦେଲେ ପୁତ୍ର ପୁଅ ଓ ଝିଅଙ୍କ ହାତେ। ସ୍ନାନ ବିଧି ସାରି ଗୃହେ ମିଳିଲେ, ନାନା ଆୟୋଜନ ବିଧାନ କଲେ। ଏଥୁ ଅନ୍ତରେ ପାଲଣା ବିଧାନ, କଲେ ନାନା ଫଳେ ନାନା ବ୍ୟଞ୍ଜନ। ପାୟସ ପିଷ୍ଟକ ଆଦି ପୁଣି, ଦେବଯଜ୍ଞ ପାକ କଲେ ସେ ଜାଣି। ଚିଲ ଶିଆଳେ କଲେ ନିବେଦନ, ବନ୍ଧୁ କୁଟୁମ୍ବକୁ କଲେ ଅର୍ଚ୍ଚନ। ଉତ୍ତମ ଖାଦ୍ୟ ପାନ ତାଙ୍କୁ ଦେଲେ, ଶେଷରେ ପୁଣି ଆପେ ଭୁଞ୍ଜିଲେ। ଏ ରୂପେ ସାଧ ବାଣୀ ତହିଁ ଯାଇ, ଓଷା ବିଧାନକୁ ଦେଲା କରାଇ। ଏଥୁ ଅନ୍ତରେ କିଛି ଦିନ ଗଲା, ଶାଳବତୀ ଗର୍ଭବାସ ହୋଇଲା। ଜନମ ହେଲା ତାର ଏକ ସୁତ, ତେଣୁ ଅଧିକ ତାହା ବଳିଲା ତତ୍ତ୍ୱ। ଆର ବରଷକୁ ମନ୍ତ୍ରୀର ନାରୀ, ବ୍ରତ ପୂଜିଲା ଅତି କାଷ୍ଠା କରି। ଏ ରୂପେ ତାର 7 ପୁତ୍ର ହେଲେ,
ଯମ ତାକୁ ଚାହିଁ ନ ପାରିଲେ। ଦୂତି ବାହନ ସା ପୁଣ୍ୟ ଫଳେ, ନ ଛାଡ଼ି ଖଡ଼ଗେ ନ ବୁଡ଼ି ଜଳେ। ଶାଳାବତୀ ବଡ଼ ହରଷ ହୋଇ, ସୁଖେ ରାଜ୍ୟ କଲେ ସେ ସାତ ଭାଇ। ଶାଳାବତୀ ସେହିପରି ହରଷ, ବ୍ରତ କରୁଥାନ୍ତି ପ୍ରତି ବରଷ। ଏମନ୍ତେ କେତେ କାଳ ରାଜ୍ୟ କଲେ, ଅନ୍ତେ ଯାଇ ସ୍ୱର୍ଗପୁରେ ବସିଲେ। ଦୂତି ବାହନଙ୍କ ଚରଣେ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଦ୍ୱାବିଂଶ ଛାନ୍ଦ। ଏମନ୍ତ ଭାବରେ ଦ୍ୱିତୀୟା ଓଷା, ଦୂତି ବାହନଙ୍କ ପୂଜିବ ଭାଷା। ନାରିକେଳ ଫଳ ଭାଙ୍ଗିବ ପୁଣି, ଅର୍ଘ୍ୟ କରି ଦେବ ତାହାର ପାଣି। ସୁବ୍ରାହ୍ମଣକୁ ବରଣ କରିବ, କଥା ଶୁଣି ଶୁଣି ଦକ୍ଷିଣ ଦେବ। ଦକ୍ଷିଣ ନ ଦେଇ ଘରକୁ ଯାଏ, ଓଷା କରି ଫଳ ସେଉ ନ ପାଏ। କୋଠି ତାବେ ସେଉ କଥା କହିବ, କୋଠିରେ ଯେତେ ଦ୍ରବ୍ୟ ଥିବ ନେବ। 21 ଦ୍ରବ୍ୟ ଓଷାରେ ସେତେ, ଚଣ୍ଡା ବ୍ରାହ୍ମଣକୁ ଦେବ ସୁଚିତେ। ଓଷା ପୂଜା କରି ଘରକୁ ଯିବ, କିଛି ନ ଖାଇ ଉପବାସେ ଥିବ। ଏ ଓଷା ସାମଗ୍ରୀ ଖାଇବ ନାହିଁ, ରାତ୍ରହୁ ସ୍ନାନ କରିବ ସେ ଯାଇ। ରାନ୍ଧିବି ଆସି ବିବିଧ ବ୍ୟଞ୍ଜନ, ପୂଜିବା ଦ୍ରବ୍ୟ ବାଣ୍ଟିବା ବିଧାନ। ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି, କାଷ୍ଠା କଲା ନାରୀ ପାଇବ ନିଧି। ଚିଲ ଶିଆଳ ଯେ ଏ ଓଷା କଲେ, ଦେଖିଲ ଟିକି ଦଶା ପାଇଥିଲେ। ତେଣୁ ଏ ଓଷା ଯେ ସ୍ତ୍ରୀ କରିବ, ଅକ୍ଷୟ ପୁତ୍ର ସମ୍ପଦ ପାଇବ। ଯେ ବନ୍ଧ୍ୟା ଯେ ବା ମୃତ ବଶ୍ଚା ନାରୀ, ଅନେକ ସୁତ ହୁଅନ୍ତି ତାଙ୍କରି। କାଷ୍ଠା ବେଳେ କୁଷ୍ଠାଦି ରୋଗ ଯେତେ, ନାଶ ହୁଅନ୍ତି ମହାବ୍ରତେ। ସେ ଯାହା ବିଚାରି କରେ ଏ ଓଷା, ଅଭରସା ନହେ ପାଏ ଭରସା। ନିନ୍ଦା କରନ୍ତି ଯେ ପୁରୁଷ ନାରୀ, ତାଙ୍କକୁ ମରେ ଯମପୁରୀ। ମନେ କେବେ ନିନ୍ଦା ନ କରିବ, କଲେ 7 ଜନ୍ମ ବନ୍ଧ୍ୟ ହୋଇବ। ପ୍ରଶଂସା ସ୍ତୁତି ଗୋପ ରହି ଯେହୁ, କେବେ ଅପୃତି ନ ହୋଇ ସେହୁ। ଓଷା କଥା ଅଧା ଶୁଣି ଯେ ଯାଇ, 7 ଜନ୍ମ ସେ ଅକୃତିକ ହୋଇ। ତେଣୁ ଅଧେ ଶୁଣି କେବେ ନ ଯିବ, ସହିଲେ ଯେ ସାମତେ ଉଠିବ। ଶୁଣି ଗୋ ସନ୍ତାନ ସୁଜନେ ହେବ, ଆନନ୍ଦରେ ଜୟ ଜୟ ବୋଲିବ। ମୁଖରେ ପାଣି ହୁଳହୁଳି ଦେଇ, ଗମନ କରିବେ ଆନନ୍ଦ ହୋଇ। ବଳଭଦ୍ର ରୂପ ଦ୍ୱିତି ବାହନ, ସହଜତ ନିରଞ୍ଜନ ନନ୍ଦନ। ଦ୍ୱିତି ବାହନ ଅଗତିର ଗତି, ରହିଛି ପୁରାଣେ ଯା ନାମ ସ୍ଥିତି। ରାଣ୍ଡ ବ୍ରାହ୍ମଣ ଚୋରି ପ୍ରୀତି ଦୋଷେ, ଏଘେନି ହୋଇଲେ ମୁସଳ ଅଂଶେ। ଓଷା କରି ହିନ୍ଦୁ ମୁସଲମାନ, ବିରୋଧ ଆଉ ନ ଧରିବ ମନ। ଦୁଇ ଦଳରେ ଏଇ ଭାବ ରହୁ, କାହାରି ମନରେ ଆଶଙ୍କା ନହୁ। ଉପବାସ କେବେ ନ କର ନର, ମନେ ମନେ ଦ୍ୱିତି ବାହନ ସ୍ମର। ଯେହୁ ଉପବାସ କରିବ ଏଥି, ତାଙ୍କୁ ନେଇ ଯମ ଦିଅଇ ଶାସ୍ତି। ଏଣୁ ସେ ଦ୍ୱିତି ବାହନକୁ ଆସ, କଥା ଭଣିଲେ ପୁରୁଷୋତ୍ତମ ଦାସ। ସମାପ୍ତ।